नमस्कार अर्गस बिग ब्रेकिंग को आपको स्वागत करुच्ची दुर्गाशीष वर्तमान जहाँ गोटे बड़ खबर आसूची आमर जहाँ स्लग अच्छी रिलेशन हेले सिलेक्शन ये एक निंदनीय आपण को भी आश्चर्य कर घटना। ये घटना होउची कलाहांडी जिलार जो जड़े युवती पक्का घर देवाई बाजु पक्का घर हो केन्द्र सरकार पक्का घर योजना हो पक्का घर देवाई सरपंच सहित शारीरिक संपर्क रखापी दावी करुंटे घटना अति लज्जित कला भाई घटना। ये घटना सभ्य समाज प्रति एक निंदनीय घटना किंतु एमती एक घटना आसूरी कलाहांडी जिलार मदनपुर रामपुर अंतर्गत सालेपाली पंचायत रु घटना आपण को आश्चर्य करपे किंतु तार प्रमाण लगी जो निजे युवती अभोग आणुंट घर भांगी जाता बापा माँ जा दादन खटा को ये जितेबले सरपंच को पक्का घर टे कहते सरपंच कहते मो सहित रिलेसन रख तुम सिलेक्शन होलेक्शन रखिले घर मिल। मंत्री प्रताप जेना पंचायती राज मंत्री आपण देखुं तो ये कौन विजु पक्का घर ये कौन पक्का घर आधार ये कौन विजु पक्का घर दबार आधार ये कौन राज्य सरकार बीजेडी माँ को सम्मान रो आधार माँ को एमती सम्मान दिया जाए से युवती को एमती सम्मान दि जाए जो कहे शारीरिक संपर्क रख ता सहित कहुची गर्भधारण कर ताले मेडिसिन खाइदेव से सरपंच लज्जित हवा कथा विरोध में दृढ़ कार्यानुष्ठान हवा कथा। ए घटना आसूरी कलाहांडी जिलार प्रथम शुणु से युवती कौन अभोग आनीपर मुझे डिस्कसन को आगे बढ़ेबी कितु युवती सांघातिक अभोग को शुणु मुई बाहर रहीसी आउ मो माँ बापा भी समस्ते बाहर रहसन आम घर चार भाई भी आउ मुझे घर को आसली से जिन बात्या घर भांगी गला पूरा सबू आ घरे किए भी नहीं ना मुई सबसे बड़ा अच्छे तो सरपंच एंती गाँव ने नहीं देखी आसन के घर मैंने भांगी गले तो से देखी आसली घर तो सीने आमके कहले कि मुझ सब करदेमी सब ठीक करदेवी आउ कि असुविधा नहीं हुए तर माँ बापा नहीं थे भी आम सब ठीक कर पार्मू बोलिकिना कहला आउ केते दिन परे से मत मो नंबर नहीं थिला का काजे कि मुझ सब करदेमी बोलना मत नंबर मांगला कि मुझ गाँ लोक तो बोली आ नंबर देदेवी तो से मत कल करी कहला कि जदि मो सांगे रिलेसन रही तो मुई घर देवी बोलिकिना शुणुले से युवती जनक कांदी कांदी कहते जे सरपंच कहते मो सहित जदि रिलेसन रखु ताल घर करदेवी आज्ञा ये कौन विजु पक्का घर आधार आपड़ देखु घर को ये हूँ से युवती घर तपा माँ दादन खटा को जाती कहते बात्यार घर भांगिगला घर दबापाई सरपंच बाबू एया रखिले सर्त जे रिलेसन रख ताल सिलेक्शन हम पंचायती राज मंत्री प्रताप जेना ये प्रश्न ये युवती जो कथा से कहते कांदी कांदी ताहा आपण को व्यवस्था उपर प्रश्न उठाऊ जे 27 लक्ष घर आपण देइछंती बोली कहउछंती ताहाले आधार कौन के आधार आपण देइछंती ये बड़ प्रश्न कारण युवती अभोग आणुंटे जे रिलेसन रखिले सिलेक्शन हम बोली सरपंच कहते याठ बड़ लज्जाजनक घटना आउ कौन हो पारे जो जड़े मजबूर युवती जी असहाय बापा माँ बाहर को दादन खटापी जाइंट ये भी बाहर रुहत घर को जार भांगी जा तो हक अच्छी अधिकार अच्छी से अधिकार को खनन करुच्ची किए ये सरपंच बाबू जी कहते रिलेसन रखिले सिलेक्शन मो सहित जोड़ी होती मोर सहयोगी न्यूज रूम रु शिवानंद शिवानंद यो घटना रिलेसन रखिले सिलेक्शन ये तो बड़ सांघातिक विजु पक्का घर योजना रो ये कौन आधार शिवानंद देखो दुर्गाशीष गोटे कथा सीधासलख भाव कहीपर जपरी भाव गोटे प्रसंग आसे जे घर नवापाई पिसी देवाक पड़ूला किंतु पिसीर जो नुआ तरीका सृष्टि होटा कि कलाहांडी जिलूर आसी जहाँकि निश्चित भाव दुर्भाग्यजनक घटना कारण टंका बदल जपरी भाव कहते सहित रिलेसन रखिले अर्थात शारीरिक संपर्क रखिले घर जगह दिजाव एक कहते खोद स्थानीय सरपंच कहते जहाँ जो सरपंच को सरकार जिलापा
क्षमता प्रदान करुंकि त्रिस्तरीय पंचायत राज व्यवस्था गोटे मुख्य अंग कहले कि भूल हम ना से जपरी भाव जन युवती रिलेसन रखापी कहते निश्चिंत भाव ये घटना को लेकिन बड़ प्रश्न उठा स्वाभाविक कथा कारण गोटे कथ कहे जिते बड़े घर खंडे पाइबापी दादन पर जोबले गुहारी करुच्च जनाऊँ सरपंच काम होपरी भाव दबा कथा किंतु ताकि अर्थात गोटे कथा जो सर्त रखुंत निश्चिंतपाई राज्यपाई गोटे लज्जा सृष्टि हो लज्जाकर परिस्थिति सृष्टि हो घटना को सरकार वर्तमान गुरुतर सह ग्रहण कर आवश्यकता रही जो सरपंच कहते सरपंच विरुद्ध में कार्यानुष्ठान नेबार आवश्यकता रही पुलिस निज आड़ मामला रुजु कर आवश्यकता रही कारण गोटे पटे जोबले शासन ने दल विजु जनता दल जोबले माँ को सम्मान कथा कहती माँ को सम्मान कथा कहुची किंतु से जड़े युवती को एभली व्यवहार करश्चिंत भाव यह दुर्भाग्यजनक घटना कारण गोटे कथा देखूँ जोबले संपुक्त युवती जी अभोग आनी बापा माँ राज्य बाहर दादन कटा को जाती घर खंडे ना जोबले पर संपूर्ण भाव चिंतार अच्छा बर्षा हेले से घरे पा खरारे सूर्य देखुं रही घर ना कितु जो सरकार पक्का घर स्वप्न देखुं समस्त मुंड पक्का घर जोगे दिजार जो प्रतिश्रुति दौरान से प्रतिश्रुति किपर चली सारा राज्य में यह सीधा सड़क प्रतिफलन होने सीधा सड़क कही रिलेसन रखिले घर दिजिव अर्थात शारीरिक संपर्क रखा को सीधा सड़क सरपंच युवती जन को आह्वान करश्चिंत भाव यह दुर्भाग्यजनक घटना कारण सारा राज्य में बारंबार जो अभोग आसूला कि घर खंडे पाइबापी लोक मानू पीसी देवाक पड़ी पीसी देने घर मिलूँ कितु पीसी नुआ तरीका जे रिलेसन को आसी जा आउ थे प्रमाणित हो जाए सबुठ दुर्भाग्यजनक घटना कलाहांपुरी जिले में जपरी भाव घटना पदा को आसी निश्चिंत भाव जड़े लोक प्रतिनिधि जपरी भाव जड़े युवती आह्वान करुँच सहित संपर्क रखापी युवती जनक जपरी भाव कांदी कांदी कथा कहते निश्चिंत भाव दुर्भाग्यजनक घटना यह पंचायतराज विभाग गुरुतर सह ग्रहण कर आवश्यकता रही पंचायतराज मंत्री घटनार तदंत कर आवश्यकता रही विभाग सचिव शिवानंद मुझे सहित बर्तमान जोड़ी होती जो दर्शक से मैंने जानापी चाहूबे प्रकृत में युवती जनक कौन अभोग करोगी विजय को अनुरोध करी दयाक आउ थे प्ले करूँ से युवती जनक कौन अभोग कर बाहर रहीसी आउ मोर माँ बापा भी समस्ते बाहर रहसन आम घर चार भाई भी आउ मुझे घर को आसली से जिन बात्या है सीने घर भांगी गला पूरा सब आरे किए भी नहीं ना मुई सबसे बड़ा अच्छे तो सरपंच एंती गाँ ने नहीं देखी आसन के घर मैंने भांगी गले तो से देखी आसली घर तो सीने आमके कहले कि मुझ सब करदेमी सब ठीक करदेवी आउ कि असुविधा नहीं हुए तर माँ बापा नहीं थे भी आम सब ठीक कर पार्मू बोलिकिना कहला आते दिन पर मत मो नंबर नहीं क्या क्या कि मुझ सब करदेमी बोलना मतलब नंबर मांगला कि मुझ गाँ लोक तो बोली आ नंबर देदेवि तो से मत कल कर मो सागे रिलेसन रही तो मुझ घर देवी बोलिकिना ठीक से युवती कोह को देखंतु से जो भली भावे कांदी कांदी कहउचंती से तांका से व्यक्त भी करी परु नांती जे तांकू से सरपंच कौन कहिले से सरपंच कहउचंती जदी तू मो सहित रिलेशन रखिबू ताहाले तोते घर मिलिबो आज्ञा ये को गाइडलाइन रे लेखाइची ये कोन बिजु पक्का घरर गाइडलाइन रे लेखाइची जे हिताधिकारी चयन एमिति हुए पंचायती राज मंत्री प्रताप जेना आपण उत्तर रखंतु आपण उत्तर दै आपण जणे सरपंच से जड़े हिताधिकारी जी अच्छा जहाँ घर भांगी जाइए घर ना आपत तो कहते जे बात्या को ना भय मो मुंड पक्का घर 2014 रु बीजेडी प्रतिश्रुति 2019 पर्यंत 2019 समस्त मुंड पक्का घर थी ताल से युवती जनक मुंड कहीं पक्का घर ना केमी भांगा घर तक कहीं विजु पक्का घर योजना सामिल करते सामिल कर सरपंच कहते जे रिलेशन रख सिलेक्शन ये माँ को सम्मान आ गया ये कौन माँ को सम्मान जे रिलेशन रखिले तुमको विजु पक्का घर मिल ये की प्रकार सम्मान जड़े युवती जड़े असहाय युवती बापा माँ दादन खटा को राजकोट जाती घरे कही ना घर भांगी जा
से युवती जनक आज्ञा रहिबे कोठी जेतेबेले से कहउचंती जे मते घर दियो आपण कोन कहउचंती सरपंच बाबू कहउचंती जे रिलेशन रख तापर सिलेक्शन याठू बड़ लज्जित कला भली घटना आ किछि न होइ पारे याठू बड़ निंदनीय घटना किछि न होइ पारे ताकू तो बांधिबा कथा से सरपंच को जे एभली कथा कहउचंती जे एभली शर्त रखुचंती ये को प्रकार शर्त ये को प्रकार गाइडलाइन आम सहित जोड़ी होती समाजसेवी जयश्री महापात्र मैडम आपण देखुथिबे से युवती जनक जदि शुणी ना ताले मु आउ थरे भी से ऑडियो को वीडियो को चले देबी आपण सुनिबे जे प्रकृत रे से कोन कहउचंती प्रथमे विजय टिके चले दियंतु मैडम सुनंतु से कोन कहउचंती तापर मु तांको पाखु क्वेश्चन को जीवी एक्चुअली मु बाहर रहिसिं आउ मोर मां बापा भी समस्त बाहर रहसन आम घर चार भाई भी आउ मुझे भी घर को आसली शीत दिन जिन बात्या है सीने घर भांगी गला पूरा सब आउ घरे किए भी नहीं ना मुई सबसे बड़ा अच्छे तो सरपंच एंती गाँ ने नहीं देखी आसन के घर मैंने भांगी गले तो से देखी आसली घर तो सीने आमके कहले कि मुझ सब करदेमी सब ठीक करदेवी आउ कि असुविधा नहीं हुए तर माँ बापा नहीं थे भी आम सब ठीक कर पार्मू बोलिकिना कहला आउ केते दिन पर से मते मो नंबर नहीं था कहका जी कि मुझ सब करदेमी बोली ना मत नंबर मांगला कि मुझ गाँव लोक तो बोली आउ नंबर देदेवि तो से मते कॉल करी कहला कि जदि मो सांगे रिलेशन रहीबू तो मुझ घर देवी बोलिकिना जयश्री मैडम ये लज्जित कला भाई घटना आसी कलाहांडी जिलार जोठी से युवती कहते सरपंच कहते जे मो सहित जदि रिलेशन रखिबो मु घर करदेवि जयश्री मैडम आपको प्राथमिक रिएक्शन नापी चाहिए एटा तो मु भावुची जो माँ को सम्मान प्रथम लक्षण बोधे जो माँ को सम्मान भौनी को सम्मान बोली गोटे नारा चली कौन तार दृष्टांत ना तार उदाहरण मु तो बुझी पारु नै गोटे झीटे असहाय अवस्था रे चाहूची चाकरी टे पई ता बापा मा दादन खतिया को जाइचंती आमर कौन गोटे नैतिकतार सह बंचिवार गोटे स्त्रीलोकर अधिकार नै स्त्रीलोकर देहटा कौन गोटे खेल घर जो थे कि से यही कथबार्ता कले जो आमर सुप्रीम कोर्ट कही दीपक मिश्र जिते थे चीफ जस्टिस सुप्रीम कोर्ट सी जो कही वुमेन बॉडी इज अ टेम्पल ताकू गोटे मंदिर भाव जदि आम नवा तेज भक्ति आसब श्रद्धा आसब से उच्चारण गोटे सरपंच कहला ते आग माने खराब कम करू तापर तो चाकरी देवी या बड़ी अशांतिकर मान ये मैडम से युवती जनक बापा माँ दादन खटिया से घर भांगी जाइए सरपंच कहते जे मो सहित जदि रिलेशन रखिबु ताहले मु तते बिजु पक्का घर करदेवि माने पक्का घर दबापाई सिलेक्शन हेबे एथिपाई रिलेशन रखिबु जदि ताहले सिलेक्ट करिबु जयश्री मैडम आपण से भावना पक्का घर तर अधिकार अच्छी सरकार से योजना करती गोटे गरीब लोक से अधिकार अच्छी ता बापा माँ दादन खटे जाइए ता पक्का घर साधारण भाव से पाइबा कथा जेहे तार से राइट टा कई छिंडे पारे से सरपंच कहते तू मो सा इलिसिट रिलेशनशिप रखिले मुझे तो पक्का घर देवी मैंने से आप कौन कही पारे को भाव सांगे सांगे से काढ़ कथा मानने एकदम स्ट्रंग स्टेप नवा कथा कौन पाई से भाया कथबार्ता कला जो आम जुडिशियरी गोटे कथा कहती सरकार गोटे नियम कर झी माँ को सम्मान बोली आम नारा दौचे राति पाइले भाषण दौचे से मैंने दौरान भाषण से सरपंच भी कतेटा स्टेज भाषण देखे माँ झील मान को माँ को सम्मान देवा कथा से पुणी आज कहते मुझे गोटे नारी चरित्र को लुंठी बोली कौ हिसाब से एक कहते यू से लिखित भाव में अभियोग देकर यार रीतिमत यार गोटे ये गोटे स्ट्रंग स्टेप नहीं कर बहिष्कार करा कथा कहीं मानक सब प्रश्न देने मैंने आगे आगे बढ़े आई सब कथ जत थर भी यार समाधान है ना या दबे दि जाइए कि दबे देवा उचित ना तेरे झील मैंने हईराण होती अल्प बयस झील मैंने हूँ अल्प बयस झील कौन वयस्क लेडीज मान को भी तो अप्रोच कर खराब इे तो से सब गुड़िक देखार अच्छी आरे स्ट्रंग से झीटे कांदी पकोची कहला बेलू ता सम्मान बड़ ता बापा माँ ता सम्मान बड़ गोटे झीर सम्मान को लेकर खेल आते उचित नुह गोटे युवती गोटे झीर सम्मान को लेकिन खेल ये जो प्रयास
ये निहाती निंदनीय। प्रताप जेना मंत्री पंचायती राज मंत्री आपण जदि देखुचंती तुरंत आक्शन नियंतु तदंत करंतु प्रकृतरे घटना कौन घटी आम सहित कलाहांडीर भवानीपाटनारु जोड़ी होउछंती आम प्रतिनिधि जशवंत। जशवंत प्रकृतरे घटना कौन आपण तो से युवती जनक सहित कथा हेबे कथा हेथिबे निश्चय तांको घरर स्थिति कौन तो ये देखा जाउछि ताहले सरपंच बाबू जनक किए एवं से कहा बलरे एते बलियान जे जने युवती को कहउछंती रिलेशन रखिबु तापरे सिलेक्शन हबो। जशवंत निहाती मुँ आसबि शिवानंद मो सहित जोड़ी होती मो सहयोगी न्यूज रूम्रु जशवंतों पाखु परवर्ती अवस्था आसबि जोगाजोग हो पारुनि किंतु शिवानंद ए जो कथा आसुची जे जने सरपंच से साहस करुछंती किभली ए युवती जनक जने गरीब युवती तांका बापा माँ दादन खटिबापाई जाइछंती से गरीब बोली सरपंच बाबू कौन जहाँ पारि ताहा कहिबे कहिबे घर देवी तुम सहित रिलेशन रख। शिवानंद दुर्गाशेष वर्तमान पर्यंत से सरपंच काहीकी बंधा होना यहाँ बड़ प्रश्न सृष्टि होती कारण गोटे कथा से जपरी भाव युवती जनक निश्चिंत भाव यह गोटे दुर्भाग्यजनक घटना केमिति पंचायतराज विभाग में घर बंटा कार्य चलुची तार सीधा सड़क प्रतिफलन होधा सड़क से ही अंचल सरपंच सरकार चली कि प्रश्न उठू कारण जपरी भाव युवती जनक भंगा घर पड़ती छोट छोट तीन भाई अच्छा घर छपर नाई जोबले अधिकार अच्छी से गोटे घर खंडे पाइबार जेहेतु पर लोक दादन कटिया को बापा माँ बाहर अच्छा से जोबले गुहारी करुंट सरपंच को गोटे घर खंडे पाइबापी किंतु सरपंच जपरी भाव में व्यवहार करुंत भाव यह दुर्भाग्यजनक घटना यह जिला प्रशासन गुरुतर सह ग्रहण करार आवश्यकता रही पंचायतराज मंत्री जी अच्छा प्रताप जेना सीए यहाँ गुरुतर सह ग्रहण करार आवश्यकता रही विभाग सचिव तुरंत यहाँ आक्शन नवर कार्य रही कारण गोटे कथा कही गोटे पटे राज्य सरकार माँ को सम्मान कथा कौन शासक दल विजु जनता दल माँ को सम्मान नारा दौंस किंतु ये कि प्रकार माँ को सम्मान ता प्रश्न उठू कारण जन युवती जोबले घर भांगी जाहुरा होती रिलेसन रखापी बाध्य अर्थात शारीरिक संपर्क रखिले घर मिले घर मिलबार मापदंड कौन रही शारीरिक संपर्क गोटे बड़ प्रश्न उठू राज्यपाई किंतु गोटे कथा कहुपर या पूर्व अनुरूप भाव मुझ दुर्गाशीष आपण को मन पकड़ चाहे जाजपुर अनुरूप भाव घटना आसला जहाँ कि जन विजु पक्का घर देवाई जन महिला को दुष्कर्म कर अभोग प्रथम जाजपुर जिलूर आसी द्वितीय जो घटना अभोग आसी सीधा सड़क जो कथा कहुची आदिवासी अदूषित कलाहां जिलूर जपरी भाव सरपंच जी अच्छा जो घटना घटी जो कथा कहुची मदनपुर रामपुर थाना सालेपाली पंचायत जो पंचायत ये सरपंच अच्छा सीधा सड़क सी का बल बलियान होती निश्चिंत भाव प्रश्न उठू प्रच्छद पटर किए अच्छा बल बलियान होती सरपंच ए संपर्क में जानापी जशवंत आम सहित जोड़ी होती आम प्रतिनिधि जी खबर को कवर कर जशवंत प्रकृत में सरपंच बाबू क्या बल बलियान से कौ दल को बिलंगस करती किभली साहस कले जड़े गरीब युवती को एक कहवापी जशवंत निहाती ये एक अति निंदनीय घटना जोठी जने युवती ए अभियोग आणुचंती जे सरपंच तांकु कहुचंती तू जदि मो सहित रिलेसन रे रहिबु ताहाले तते बिजु पक्का घर योजना रे सामिल करा हबो बिजु पक्का घर मिलिबो ये कौ भलिया शर्त ये सरपंच बाबू टिके देखेबे कि बिजु पक्का घर गाइडलाइन रे ए शर्तटा कौ नंबर रे अछि। पंचायती राज मंत्री प्रताप जेना आपण एथिरे दृढ़ कार्यानुष्ठान ग्रहण करिवार आवश्यकता रहिछि आपण चुप बसिले हबनी ये गोटे ओडिया झीर इज्जतर कथा तार इज्जत कौन ना ता सहित जीए जहापारी कह कह रिलेसन रख तापर सिलेक्शन हम आपण आपण पंचायतीराज मंत्री आपण से सरपंच विरोध में कार्यानुष्ठान तदंत करातु प्रकृत से युवती को किभली न्याय मिल घर टीए तो मिलूनी उल्टा कौन रिलेसन रख सिलेक्शन हम याठू बड़ निंदनीय लज्जित घटना किसी नईपे मुसबी जशवंत आपण पाखक ए सरपंच प्रकृत रे किए कहा बल रे से बलियान आउ के से क्यों दल को बिलंगस करती जशवंत।
ନିଶ୍ଚିତ ଭାବରେ ଦୁର୍ଗାଶିଷ ଦେଖନ୍ତୁ, ଇଏ ହଉଛି ବହୁତ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଜଣେ ଯୁବତୀ ଯାହାର କି ଘର ଭାଙ୍ଗି ଯାଇଛି ଏବଂ ସେ ଯେତେବେଳେ ପଞ୍ଚାୟତକୁ ଯାଉଛି, ପଞ୍ଚାୟତକୁ ଗଲା ପରେ ସରପଞ୍ଚ ସେଠି ସେ ଯୁବତୀ ଜଣକୁ କହୁଛନ୍ତି ଯେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖ, ତାପରେ ଯାଇକି ମୁଁ ତତେ ବିଜୁ ପକ୍କା ଘର ଦେବି ବୋଲିକି ଯାହା ସେ ଯାହା କହୁଛନ୍ତି, ଏଟା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଆଉ ଗୋଟେ କଥା ହେଲା, ଯୋଉ ଘର ତାଙ୍କର ଭାଙ୍ଗି ଯାଇଛି, ସେ ଅତି ଗରିବ ଘରର ଝିଅ ଏବଂ ତାଙ୍କ ଘରେ କୌଣସି ରହିବା ପାଇଁ ଠିକ ସେଭଳି କୌଣସି ସୁବିଧା ନାହିଁ, ଏବଂ ସେ ଯୁବତୀର ବାପା ମା ଯିଏ ଅଛନ୍ତି ସେମାନେ ବର୍ତ୍ତମାନ ଯାଇଛନ୍ତି ରାଜକୋଟକୁ ଦାଦନ ଖଟିବା ପାଇଁ, କାହିଁକି ନା ଯେତେବେଳେ ଗତ କିଛି ଦିନ 6 ମାସ ତଳେ ଯୋଉ ବର୍ଷା ହେଲା ପରେ ତାଙ୍କର ଯୋଉ ଘର ଭାଙ୍ଗି ଯାଇଥିଲା ସେ ଘରକୁ କେମିତି ସଜାଡିବେ ସେମାନେ, ସେଥିପାଇଁ ସେମାନେ ରାଜକୋଟକୁ ଯାଇଥାନ୍ତି ଦାଦନ ଖଟିବା ପାଇଁ। କିନ୍ତୁ ଏପଟେ ଯେତେବେଳେ ଯୁବତୀ ଜଣକ ସରପଞ୍ଚଙ୍କ ପାଖରେ ଯାଇକି ପଞ୍ଚାୟତ ଅଫିସରେ ଯେତେବେଳେ ଗୋଟେ ଘର ପାଇଁ ଯେତେବେଳେ ସେ ଆବେଦନ କରୁଛନ୍ତି ଏବଂ ସରପଞ୍ଚ ତାଙ୍କୁ ମାନେ ଫୋର୍ସଲି ମାନେ ଅତି ଚାପ ସହିତ କହୁଛନ୍ତି ଯେ ତ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖ, ତାପରେ ଯାଇକି ମୁଁ ତତେ ବିଜୁ ପକ୍କା ଘର ଟିକେ ଦେବି ବୋଲିକି ଯାହା ସେ ତାଙ୍କୁ ଜବରଦସ୍ତି କହୁଛନ୍ତି। ତ ନିହାତି ଭାବରେ ଯାହା ବର୍ତ୍ତମାନ ଆମ ପାଖରେ ଯାହା ସୂତ୍ରରୁ ମାନେ ସୂଚନା ଆସିଛି ଯେ ନର୍ଲା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଭୂପିନ୍ଦର ସିଂ, ତାଙ୍କ ସହିତ ଅତି ଘନିଷ୍ଠତା ରହିଛି, ସେଥିପାଇଁ ତାଙ୍କ ବଳରେ ସେ ଏଇ ଯୁବତୀକୁ ମାନେ ଏଭଳିଆ ଜିନିଷ ମାନେ କହୁଛନ୍ତି। ଦୁର୍ଗତୀ ଅର୍ଥାତ୍ ଏ ସରପଞ୍ଚ ଇଏ ବିଜେଡ଼ିର ଅର୍ଥାତ୍ ଇଏ ଭୂପିନ୍ଦର ସିଂଙ୍କ ସହଯୋଗୀ ବା ତାଙ୍କର ପାଖ ଲୋକ, ଏ କଥା ଆମେ କହିପାରିବା ଯଶୋବନ୍ତ? ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା କିଛି ସୂଚନା ଆସିଛି ଯେ ସେ ଯୋଉ ନର୍ଲା ବିଧାୟକ ଯିଏ ଅଛନ୍ତି ଭୂପେନ୍ଦ୍ର ସିଂ ତାଙ୍କର ନିଜ ଲୋକ ବୋଲିକି ଯାହା ଆମ ପାଖରେ ସୂଚନା ଆସିଛି, ଏବଂ ଆଉ କିଛି ତଥ୍ୟ ଆମ ପାଖକୁ ବି ଆସିଛି ସେ ବିଭିନ୍ନ ଜାଗାରେ ଏବଂ ଯୋଉ ଭୂପେନ୍ଦ୍ର ସିଂ ଅଛନ୍ତି ତାଙ୍କ ସହିତ ତାଙ୍କ ସାଇଡ୍ରେ ଛିଡ଼ା ହୋଇଥିବା ମଧ୍ୟ ଯାହା ଫଟୋ ଚିତ୍ରରୁ ଯାହା ଜଣାପଡ଼ିଛି। ଆମେ ଫଟୋ ବି ଆପଣଙ୍କ ସାମ୍ନାକୁ ଆଣିବୁ, ଭୂପିନ୍ଦର ସିଂ ବିଧାୟକ, ବିଜେଡି ବିଧାୟକ, ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣ ସହଯୋଗୀ, ଏଭଳି କରିବା ପାଇଁ ସାହସ କେଉଁଠୁ ପାଇଲେ? ସେ ଆପଣଙ୍କ କ୍ଷମତାରେ ଯଦି ସାହସ ପାଇଛନ୍ତି ତାହେଲେ ଏଇଟା ଆପଣଙ୍କୁ ବି ଲଜ୍ଜିତ କଲା ଭଳି ଘଟଣା। ଆପଣ ଜଣେ ସିନିୟର ଲିଡର, ଆପଣ ବିରୋଧୀ ଦଳ ନେତା ଥିଲେ, ଏବେ ବିଜେଡ଼ିରେ ଅଛନ୍ତି, ବିଧାୟକ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ସହଯୋଗୀଙ୍କୁ ପଚାରନ୍ତୁ ଯେ କାହା ବଳରେ ସିଏ ଜଣେ ଯୁବତୀଙ୍କୁ ଏକଥା କହୁଛନ୍ତି ଯେ ରିଲେସନ୍ ରଖ, ତୁ ସିଲେକ୍ସନ୍ ହବୁ, ସିଲେକ୍ଟ ହବୁ। ୟାଠୁ ବଡ଼ ଲଜ୍ଜିତ ଘଟଣା କିଛି ନୁହେଁ, ଇଏ ଆପଣଙ୍କ କନଷ୍ଟିଚୁଏନ୍ସିର କଥା, ଆପଣଙ୍କୁ ବି ଲଜ୍ଜିତ କରିବ, କାରଣ ସେ ଯୁବତୀ ଆପଣଙ୍କର ବି ଝିଅ ଭଳି ହେବ, ସେ ଆପଣଙ୍କର ବି ଭୋଟର, ଆଉ ଯଦି ତାକୁ ଏଭଳି କଥା କୁହାଯାଉଛି ତାହେଲେ ଏ ଅପମାନ ଆପଣଙ୍କୁ ବି, ତାହେଲେ ଆପଣ ବି ପୁଲିସକୁ କୁହନ୍ତୁ ଯେ ତୁରନ୍ତ ସେ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଇଏ ଏକ ସାଂଘାତିକ ଅଭିଯୋଗ। ପଞ୍ଚାୟତିରାଜ ମନ୍ତ୍ରୀ ବି ପ୍ରତାପ ଜେନା ବି ଏ କଥା ଦେଖନ୍ତୁ କେଉଁଭଳି ଭାବେ ଘଟଣା ଘଟୁଛି। ଶିବାନନ୍ଦ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଭୂପିନ୍ଦର ସିଂ ବିଜେଡି ବିଧାୟକ, ତାଙ୍କର ସହଯୋଗୀ, ତାଙ୍କ ପାଖ ଲୋକ ଏ ସରପଞ୍ଚ, ତାଙ୍କ ବଳରେ ବଳିଆନ, ଶିବାନନ୍ଦ? ଦେଖନ୍ତୁ, ଯେଉଁ କଥା କହୁଥିଲେ କି ଆମ ପ୍ରତିନିଧି ଯଶୋବନ୍ତ ଧାଙ୍ଗଡ଼ା ମାଝି, ଯେଉଁ କଥା କହୁଥିଲେ କି ଯିଏ କି ଅଭିଯୁକ୍ତ ଯାହା ନାଁରେ ଆସିଛି, ଯେଉଁ ସରପଞ୍ଚ ଯିଏ କି ହେଉଛନ୍ତି ନର୍ଲାର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ କଥା କୁହାଯାଉଛି, ଯାହାକି ସିଧାସଳଖ ଘଟଣାକୁ ବର୍ତ୍ତମାନ ନୂଆ ମୋଡ଼ ନେଇଛି, ଯିଏ କି ବିଜୁ ଜନତା ଦଳର ସିଏ ଜଣେ ଯେପରି ଭାବରେ ସିଏ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ବା ନେତା ଅଛନ୍ତି, ସିଏ ବର୍ତ୍ତମାନ ପଦାକୁ ଆସିଯାଇଛି। ଗୋଟିଏ କଥା କୁହାଯାଇପାରିବ ଯେପରି ଭାବେ ସିଏ ସିଲେକ୍ସନର ତରିକା ସୃଷ୍ଟି କରିଛନ୍ତି ବିଜୁ ପକ୍କା ଘର ପାଇଁ, ବର୍ତ୍ତମାନ ଏହା ରାଜନୀତିରେ ଗୋଟେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାରଣ ଘର ଖଣ୍ଡେ ପାଇବା ପାଇଁ ଦେହ ଦେବାକୁ ପଡ଼ୁଛି, ଅର୍ଥାତ୍ ଶାରୀରିକ ସମ୍ପର୍କ ରଖିଲେ ଯେ ଘର ମିଳିବ, ଏକଥା କହୁଛନ୍ତି ଜଣେ ଶାସକ ଦଳର ସରପଞ୍ଚ ଯିଏକି ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଘଟଣା ପଦାକୁ ଆସିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା ଏହାକୁ କେତେ ଦୂର ଗୁରୁତର ସହ ଗ୍ରହଣ କରୁଛନ୍ତି? ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୁବତୀ ଜଣକୁ ଯେପରି ଭାବେ ବ୍ୟବହାର କରାଯାଉଛି ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା କ'ଣ କରୁଛନ୍ତି ବର୍ତ୍ତମାନ? ସିଏ ଯଦି ଭିଡ଼ିଓ ଦେଖୁଥିବେ ସୋସିଆଲ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା କହିପାରିବା ଯେ ସିଏ ମଧ୍ୟ ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି, କାରଣ ଯେପରି ଭାବେ ଜଣେ ଯୁବତୀଙ୍କ ଇଜ୍ଜତ ସହିତ ଖେଳ ଖେଳାଯାଇଛି, ତାଙ୍କୁ ଯେପରି ଭାବେ ବ୍ୟବହାର କରାଯାଇଛି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା, କାରଣ ରାଜ୍ୟ
ରାଜ୍ୟରେ ଯେତେବେଳେ ବିଜୁ ପକ୍କା ଘର ହେଉ ବା ଆବାସ ଯୋଜନାରେ ଲୋକମାନଙ୍କୁ ଘର ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ର ବ୍ୟବସ୍ଥା ଅଛି, ଏହି ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରାଗଲେ ସିଧାସଳଖ ଯୁବତୀ ଜଣଙ୍କ ପରିବାର ଯେପରି ଭାବେ ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ ଏବଂ ସେମାନେ ଗରିବ ଶ୍ରେଣୀର ତାଙ୍କୁ ଘର ମିଳିବାର ତାଙ୍କର ହକ୍ ରହିଛି, ତାଙ୍କର ନୈତିକ ଅଧିକାର ରହିଛି, କିନ୍ତୁ ତାଙ୍କ ଅଧିକାରକୁ ଯେପରି ଭାବେ ମିଳିବା କଥା ତାହା ତ ମିଳିନାହିଁ, କିନ୍ତୁ ତାଙ୍କୁ ଯେପରି ଭାବେ ବ୍ୟବହାର କରାଯାଇଛି ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ କଥା କୁହାଯାଉଛି ଘର ପାଇଁ ରିଲେସନ୍ ରଖିବାକୁ ପଡ଼ିବ, ଅର୍ଥାତ୍ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୁବତୀ ଜଣକୁ ଯେପରି ଭାବେ ସରପଞ୍ଚ ବାଧ୍ୟ କରିଛନ୍ତି ଏହା ନିଶ୍ଚିନ୍ତ ଭାବେ ଦୁଃଖଦ ଘଟଣା। ଏହି ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ମଧ୍ୟ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି, କାରଣ କଳାହାଣ୍ଡି ଜିଲ୍ଲା ଯେପରି ଭାବେ ଗରିବ ପାଇଁ ଆସିଥିଲା ଲୋକଲୋଚନକୁ, ଗରିବର ଦାଦନର ଯେଉଁ କହୁଛନ୍ତି ଦାଦନର ଯେଉଁ ଲୋକମାନେ ରହୁଛନ୍ତି ଦାଦନ ଖଟିବାକୁ ଯାଉଛନ୍ତି, କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ ରୋଜଗାର ମିଳୁନି, ସେମାନଙ୍କୁ ଖାଇବାକୁ ମିଳୁନି, ରହିବା ପାଇଁ ଘର ନାହିଁ, ସେହି ଗରିବ ଶ୍ରେଣୀ ଜିଲ୍ଲା ଯେଉଁ କଳାହାଣ୍ଡି, କଳାହାଣ୍ଡିରୁ ଯେଉଁ ଚିତ୍ର ପଦାକୁ ଆସିଛି ଜଣେ ସରପଞ୍ଚଙ୍କର ଯେପରି ଭାବେ ବ୍ୟବହାର ପଦାକୁ ଆସିଛି ଏବଂ ସରପଞ୍ଚଙ୍କ ସରକାର ଚାଲିଛି କହିଲେ କିଛି ଭୁଲ ହେବ ନାହିଁ, ଯାହା ବଳରେ ସେ ବଳିଆନ ହୋଇଛନ୍ତି, ଯାହା ଶକ୍ତିରେ ସେ ଶକ୍ତିମାନ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। ତୁରନ୍ତ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି, କଳାହାଣ୍ଡିର କଲେକ୍ଟର ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି, ପଞ୍ଚାୟତରାଜ ମନ୍ତ୍ରୀ ଏ ଘଟଣାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଯୁବତୀ କିପରି ଭାବେ ଘର ପାଇପାରିବେ ତାଙ୍କ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ସମ୍ପୃକ୍ତ ସରପଞ୍ଚ କ'ଣ ପାଇଁ ବନ୍ଧା ହୋଇନାହାନ୍ତି ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଗୋଟିଏ କଥା କୁହାଯାଉଛି ଯେତେବେଳେ ମହିଳା ସୁରକ୍ଷା କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, 5T କଥା କୁହାଯାଉଛି, ସବୁ ଯେତେବେଳେ ସୁରକ୍ଷାର ନାରା ଦିଆଯାଉଛି, ମହିଳାଙ୍କ ସମ୍ମାନ କଥା କୁହାଯାଉଛି, ସେଭଳି ସ୍ତରରେ ଜଣେ ଶାସକ ଦଳର ସରପଞ୍ଚ ଯେପରି ଭାବେ ଯୁବତୀ ଜଣଙ୍କୁ ବ୍ୟବହାର କରୁଛନ୍ତି, ଯୁବତୀ ଜଣଙ୍କ ଯେପରି ଭାବେ କୁହଭରା କଣ୍ଠରେ କହୁଛନ୍ତି, କାନ୍ଦି କାନ୍ଦି ସିଧାସଳଖ ସେ କହୁଛନ୍ତି ତାଙ୍କ ସହିତ ସମ୍ପର୍କ ରଖିଲେ ତାଙ୍କୁ ଘର ମିଳିବ, ଅର୍ଥାତ୍ ଗୋଟିଏ ମାପଦଣ୍ଡ ଯେଉଁ ରହିଛି ଲୋକଙ୍କୁ ଘର ମିଳିବାର ଯେଉଁ ମାପଦଣ୍ଡ ରହିଛି ସେ ମାପଦଣ୍ଡର ଗାଇଡ଼ଲାଇନ୍ ଏକ ନୂଆ ଗୋଟେ ଗାଇଡ଼ଲାଇନ୍ ନୂଆ ଗୋଟେ ବିନ୍ଦୁ ଯୋଡ଼ାଗଲା କି ନୂଆ ଗୋଟେ ବିନ୍ଦୁ ଯୋଡ଼ାଗଲା କି ମୋ ସହଯୋଗୀ ଶିବାନନ୍ଦ ଦାସ ଯେଉଁ କଥା ଉଠାଉଛନ୍ତି, ଯଦି ଦେଖିବା କଳାହାଣ୍ଡି ତାହେଲେ ଏଠି ଦେଖନ୍ତୁ ହେଭିୱେଟ୍ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆସେମ୍ବ୍ଲିରୁ ମନ୍ତ୍ରୀ ଅଛନ୍ତି ପୁଷ୍ପେନ୍ଦ୍ର ସିଂ ଦେଓ, ବିଜେଡ଼ିର ଟାଣୁଆ ନେତା ଭୂପିନ୍ଦର ସିଂ, ପୂର୍ବତନ ବିରୋଧୀ ଦଳ ନେତା ଏବେ ବିଜେଡ଼ିର ବିଧାୟକ ଅଛନ୍ତି, ପାୱାରଫୁଲ୍ ନେତାମାନେ ଅଛନ୍ତି। ସବୁଠୁ କଥା ବଡ଼ କଥା ହେଉଛି ଏହି ସରପଞ୍ଚ ହେଉଛନ୍ତି ବିଜେଡ଼ି ବିଧାୟକ, ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ସହଯୋଗୀ, ଫଟୋ ବି ସାମ୍ନାକୁ ଆସିବ, ଆମେ ଫଟୋ ବି ଆଣିବୁ। କିନ୍ତୁ ଏଇ ଯେଉଁ କଳାହାଣ୍ଡିର ଏଇ ଝିଅ ପ୍ରତି ଯେଉଁ କଥା ହେଇଛି, ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ଯେଉଁ କଥା କୁହାଯାଇଛି ଯେ ରିଲେସନ୍ ରଖିଲେ ଘର ମିଳିବ, ଇଏ ଯେଉଁ ଅପମାନ, ଇଏ କଳାହାଣ୍ଡିର ଏଇ ହେଭିୱେଟ୍ ନେତାମାନଙ୍କୁ ବି ଅପମାନ। କାରଣ ଭୂପିନ୍ଦର ସିଂ ଆପଣ ବିଧାୟକ, ଆପଣ ଜଣେ ବରିଷ୍ଠ ନେତା, ଆପଣ ବିରୋଧୀ ଦଳର ନେତା ଥିଲେ, ଆପଣଙ୍କ ଅଞ୍ଚଳରେ ଯଦି ଗୋଟେ ଝିଅକୁ ଯିଏକି ଆପଣଙ୍କ ଝିଅ ଭଳି ହେବ ତାକୁ କୁହାଯାଉଛି ଯେ ତୁ ମୋ ସହିତ ଶାରୀରିକ ସମ୍ପର୍କ ରଖ ତାହେଲେ ତୋତେ ଘର ମିଳିବ, ଖାଲି ସେ କଥା କହୁନାହାନ୍ତି, ସେ କହୁଛନ୍ତି ଯେ ଯଦି ଗର୍ଭବତୀ ହେବୁ ତାହେଲେ ଔଷଧ ଖାଇଦେବୁ, ତାହେଲେ ୟାଠୁ ବଡ଼ ଲଜ୍ଜିତ କଲା ଭଳି ଘଟଣା ଆପଣ ଆପଣ ଲଜ୍ଜିତ ହେଉଛନ୍ତି ତ ଭୂପିନ୍ଦର ସିଂ ମହାଶୟ, ଆପଣ ଲଜ୍ଜିତ ହେଉଛନ୍ତି ଯ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ଯଦି ଆପଣ ଦେଖୁଛନ୍ତି ଏ ଏଭଳି ଘଟଣା ଆପଣଙ୍କ ପାଇଁ ଲଜ୍ଜା ନୁହେଁ କି, ଆପଣ ଲଜ୍ଜିତ ହେଉନାହାନ୍ତି କି, ଆପଣ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ, ଆପଣଙ୍କ ବିଭାଗରେ ଏମିତି ଚାଲିଛି, ଆପଣ ଲଜ୍ଜିତ ଯଦି ହେଉଛନ୍ତି ଭୂପିନ୍ଦର ସିଂ ବାବୁ ଆଉ ପ୍ରତାପ ଜେନା ବାବୁ, ତାହେଲେ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଝିଅଟି ଗୋଟେ ଗରିବ ଝିଅ ବୋଲି ସେ ସରପଞ୍ଚ ବାବୁ ଆପଣଙ୍କ ଦଳର ବଳରେ ବଳରେ ବଳିଆନ ହୋଇକି ଯାହା ପାରି ତାହା କହିବେ, ଅଫର୍ ଦେବେ ଯେ ମୋ ସହିତ ସମ୍ପର୍କ ରଖ ମୁଁ ତୋତେ ଘର ଦେଇଦେବି, ୟାଠୁ ବଡ଼ ଅପମାନ କଲା ଭଳି ଘଟଣା ଆଉ କିଛି ନ ହୋଇପାରେ। ତୁରନ୍ତ ଏ ସରପଞ୍ଚକୁ ବନ୍ଧାଯାଉ, ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉ। ଆମ ସହିତ ଯଶବନ୍ତ ଅଛନ୍ତି କି, ଆମ ସହିତ ଯଶବନ୍ତ ଅଛନ୍ତି କି, ଯଶବନ୍ତ ଯୋଡ଼ି ହୋଇଛନ୍ତି କି, ଯଶବନ୍ତ ଏ ଦିଗରେ ପୁଲିସରେ କିଛି କମ୍ପ୍ଲେନ୍ କଲେଣି କି, ସେ ଯୁବତୀ ଅଭିଯୋଗ ଆଣିଲେଣି କି? ନିଶ୍ଚିତ ଭାବରେ ଦୁର୍ଗା ସିଂ, ଦେଖନ୍ତୁ ଯୁବତୀ ଜଣକ ବର୍ତ୍ତମାନ ଆସିକି ରାମପୁର ଥାନାରେ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ଥାନା ଭିତରକୁ ଯାଇଛନ୍ତି। ଯୋଉ ତାଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଅତ୍ୟାଚାର ହେଇଛି, ଯୋଉ ସରପଞ୍ଚ ଯିଏ ସାଲେପାଲିର ଯିଏ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ସେ ତାଙ୍କ ବିରୋଧରେ
ବର୍ତ୍ତମାନ ରାମପୁର ଥାନାକୁ ମାନେ ଭିତରକୁ ଯାଇଛନ୍ତି, ଯୋଉ ତାଙ୍କ ବିରୋଧରେ ଯୋଉ ନିର୍ଯାତନା ହେଇଛି ସେ ତାହା ଅଭିଯୋଗ କରିବା ପାଇଁ ବର୍ତ୍ତମାନ ଯାଇଛନ୍ତି ଭିତରକୁ। ତ ନିହାତି ଭାବରେ ଯଦି ଦୁର୍ଗାଶିଷ ଆମେ କହିପାରିବା ଯେ ବିଗତ ଦିନରେ ଆମେ ଯୋଉ ଦେଖିଛୁ କିମ୍ବା କୌଣସି କାମ ପାଇଁ କେତେବେଳେ ମାନେ ଟଙ୍କା ଲାଞ୍ଚ ଦିଆଯାଏ ବୋଲିକି ଆମେ ଯାହା ଶୁଣିଛୁ, କିନ୍ତୁ ଇଏ ଗୋଟେ ଗୋଟେ ଅଲଗା ଘଟଣା। କାହିଁକି ନା ଯେତେବେଳେ ଜଣେ ଯୁବତୀ ଗୋଟେ ଘର ପାଇଁ ଯାଉଛି ସରପଞ୍ଚ ପାଖକୁ, ସେ ସରପଞ୍ଚ କହୁଛନ୍ତି ଯେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖ, ତାପରେ ଯାଇକି ମୁଁ ତୋତେ ଘର ଦେବି ବୋଲିକି କହୁଛନ୍ତି। ଏହାଠୁ ଆଉ ମାନେ ଦୁଃଖଦ ଘଟଣା କିଛି ହେଇନପାରେ। ଯଦି ଆଉ ଗୋଟେ କଥା ଯଦି ଆମେ କହିପାରିବା, ଇଏ ହଉଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଖୋଦ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ୍ ବିଦ୍ୟାଶଙ୍କର ମଧ୍ୟ ଅଛନ୍ତି। ନିହାତି ଭାବରେ ମନ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। କାହିଁକି ନା ଯେତେବେଳେ ଭୂପେନ୍ଦ୍ର ଯୋଉ ନର୍ଲା ବିଧାୟକ ଯିଏ ଅଛନ୍ତି ଭୂପେନ୍ଦ୍ର ସିଂ, ଏବଂ ଏ ଯୋଉ ସରପଞ୍ଚର କଥା ଯଦି ଆମେ କହିପାରିବା, ତାଙ୍କ ଭିତରେ ଘନିଷ୍ଠ ବନ୍ଧୁତା ରହିଛି ଏବଂ କ୍ୟାପଟେନ୍ଙ୍କ ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ। କାହିଁକି ନା ଯେତେବେଳେ ଇଏ ଜଣେ ଶାସକ ଦଳର ଜଣେ ବିଧାୟକ ସହିତ ଘନିଷ୍ଠ ବନ୍ଧୁତା ରଖୁଛନ୍ତି ତାଙ୍କ ପାଖ ଲୋକ, ତ ନିହାତି ଭାବରେ ସରକାର କୋଉ ଭଳିଆ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ସରକାର ରାଜ୍ୟ ସରକାର ବିଜୁ ଜନତା ଦଳ ସରକାର କିଭଳିଆ ଭାବରେ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା କରାଯାଇଛି। ଯେ ରାମପୁର ଥାନାକୁ ଯାଇଛନ୍ତି ଯୁବତୀ ଜଣକ ଏଫଆଇଆର ଦେବା ପାଇଁ, କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର, ଇଏ କଳାହାଣ୍ଡିର ଝିଅ, ଆପଣଙ୍କ ଜିଲ୍ଲାର ଝିଅ, ତାକୁ ନ୍ୟାୟ ଦେବା ପାଇଁ ଆପଣ ଉଚିତ ପଦକ୍ଷେପ ନେବେ ତ? ପୋଲିସକୁ ଇନଷ୍ଟ୍ରକ୍ଟ କରିବେ ତ? କାରଣ ଆପଣ ଗୃହମନ୍ତ୍ରୀ, ଆପଣ ଗୃହ ରାଜ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଆପଣଙ୍କ ପାଖରେ ସେ କ୍ଷମତା ଅଛି। ପୋଲିସ ତାର ନ୍ୟାୟ ଆଇନ ବାଟରେ ଯିବ ତ? ଆପଣଙ୍କ ଦଳର ସେ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ତ? ଗୋଟେ ପଟେ ଆପଣଙ୍କ ଦଳର ନେତା, ଆଉ ଏପଟେ କଳାହାଣ୍ଡିର ସେ ଯୁବତୀ, ସେ ଝିଅ, ଯେ ନ୍ୟାୟ ପାଇଁ ଯାଇଛି ପୋଲିସ ଥାନାକୁ। ଆପଣ କାହା ପାଖରେ ରହିବେ? ଆପଣ ରାଜଧର୍ମ ପାଳନ କରିବେ ନା ଆପଣ ଦଳ ପାଇଁ ରହିବେ ଏବଂ ଦଳୀୟ କର୍ମୀର ସାଥ ଦେବେ ଏବଂ ଅନ୍ୟାୟକୁ ପ୍ରଶ୍ରୟ ଦେବେ? ଏ ନିଷ୍ପତ୍ତି ଆପଣଙ୍କର କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। ଆପଣ କଳାହାଣ୍ଡି ଝିଅ ସପକ୍ଷରେ ଛିଡ଼ା ହେଉଛନ୍ତି ନା ଯିଏ କହୁଛି ଯେ ରିଲେସନ୍ ରକ୍ ସିଲେକ୍ସନ୍ କରିବି ସେ ଭଳି ଲୋକ ସହିତ ରହୁଛନ୍ତି? ଏ ଚଏସ୍ ଆପଣଙ୍କର କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର, କିନ୍ତୁ କଳାହାଣ୍ଡିବାସୀ ଦେଖୁଛନ୍ତି ଆପଣଙ୍କ ମୁଭ୍କୁ, ଅପେକ୍ଷା କରିଛନ୍ତି ଯେ ଆପଣ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି ସେ ସରପଞ୍ଚ କହୁଛନ୍ତି ଯଦି ଗର୍ଭବତୀ ହେବୁ ତାହେଲେ ଔଷଧ ଖାଇଦେ। ଇଏ ଶାସକ ଦଳର ନେତାମାନଙ୍କ ବଳରେ ବଳିଆନ, ଆପଣ ଝିଅମାନଙ୍କର ମାନ ସମ୍ମାନ କିଛି ନାହିଁ। ଜୟଶ୍ରୀ ମ୍ୟାଡ଼ାମ୍ ଦେଖନ୍ତୁ, ସେ ସରପଞ୍ଚର ଚରିତ୍ର ଠିକ୍ ନାହିଁ। ମୋ କହିବା କଥା ହେଲା ଫାର୍ଷ୍ଟ ରିଲେସନ, ତାପରେ ସିଲେକ୍ସନ୍, ତା ଅର୍ଥ କଣ? ଆପଣ ଯେକୌଣସି ଦଳରେ ରହିଲେ ବି ନେତାମାନେ ଯଦି କାହାକୁ ଟିକେ ଆରେଇଲେ କି ସୁବିଧା ଦେଲେ, ତା ଅର୍ଥ ନୁହେଁ ଯେ ଆମେ ଗୋଟେ ଶ୍ରୀଲୋକର ଇଜ୍ଜତକୁ ଦିନ ଦି ପରେ ଲୁଟି ନବା କି ତାକୁ ଭିକ୍ଷା କରିବା। ତାପରେ ପୁଣି କହିବା କଥା ଯେ ତୁ ଯଦି ପ୍ରେଗନାଣ୍ଟ ହବୁ ତୁ ଔଷଧ ଖାଇଦବୁ, ତୁ ସେ କିଏ ସେ ତାକୁ ଏତେ କଥା କହିବା ପାଇଁ? ତାଙ୍କର କଣ ରାଇଟ୍ ଅଛି? ଏଇ କମ୍ପ୍ଲେନ୍ ଗଲା ପରେ ଯେମିତି ରାଜଧର୍ମ ପାଳନ କରିବା କଥା ଯାହା ଆପଣ କହୁଥିଲେ, ପ୍ରତ୍ୟେକ ନେତା ୟାକୁ ତର୍ଜମା କରିକିରି ସେ ତାକୁ ଇମିଡିଏଟ୍ ବହିଷ୍କାର କରିବା କଥା। ତାର କୌଣସି ରାଇଟ୍ ନାହିଁ ଗୋଟେ ଲେଡିକୁ କହିବା ପାଇଁ ଯେ ଫାର୍ଷ୍ଟ ରିଲେସନ ତାପରେ ସିଲେକ୍ସନ। ତାପରେ କହୁଛନ୍ତି ଯେ ମୁଁ ଯଦି ପ୍ରେଗନାଣ୍ଟ ହବୁ ତୁ ଖାଇବୁ, ତୁ କଣ ପାଇଁ ସେ ପ୍ରେଗନାଣ୍ଟ ହବ କାହିଁକି, ସେ ଔଷଧ ଖାଇବ କାହିଁକି, ତା ଦେହଟା କଣ ବିକ୍ରି କରିଦେଇଛି କି ସେ ରାସ୍ତାରେ? ଗୋଟେ ଝିଅ ତା ଦେହଟାକୁ ବିକ୍ରି କରିଦେଇଛି ରାସ୍ତାରେ, ଯୋଉଥିରେ କି ସେ ଏତେ କଥା ମୁଁ କହିପାରୁଛନ୍ତି? ମୋ କୁଡିଆ, ମୋ ପୋଲିସ, ସବୁ ତ ମୋର ହେଇଛି ନା, ସେ ମୋରରେ ତାର ତ ଗୋଟେ ଅଛି, ତାର ଗୋଟେ ଭାଗ ଅଛି। ସେ ତ କିଛି ଅନ୍ୟାୟ ଜିନିଷ ମାଗୁନି ଯେ ତୁମେ ତାକୁ ତା ଶରୀର ଭିକ୍ଷା କରୁଛ, ସେ ନ୍ୟାୟତଃ ମାଗୁଛି ଗୋଟେ କୁଡିଆ, ତା ଜିନିଷ ତାକୁ ଦବା ହଉଛି ରାଇଟ, ତୁମେ ତାକୁ ଦବ ନାହିଁ। ମୃତ ଲୋକଙ୍କ ନାଁରେ କୁଡିଆ କରିବ, ଅଯଥା ଲୋକଙ୍କ ନାଁରେ କରିବ, ପାର୍ଟି ପଲିଟିକ୍ସ କରିକି ତୁମ ପାର୍ଟିର ଲୋକଙ୍କୁ ଦବ, ସାଧାରଣ ଜନତା ସେଥିରୁ ବଞ୍ଚିତ ହେବେ, ଏସବୁ କାହିଁକି? ଏସବୁ ଏଗୁଡା ପ୍ରହସନ, ଏସବୁକୁ ଦେଖିବା ଦାୟିତ୍ୱ ହଉଛି ବିଭାଗୀୟ, ଯିଏ ତାଙ୍କ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ଲୋକ। ତାପରେ ଆଉ ଗୋଟେ କଥା, ଏଇ ସରପଞ୍ଚ ଯୋଉମାନେ ପଲିଟିକାଲ ଲୋକ ସେମାନେ କାହିଁ ଇନଭଲ୍ଭ ରହୁଛନ୍ତି ପ୍ରଶାସନ ସାଙ୍ଗରେ? କାହିଁ ପ୍ରଶାସନକୁ ଖୋଲା ହାତ ଛାଡୁନାହାନ୍ତି ଯିଏକି ଠିକ ଭାବରେ ନ୍ୟାୟ ଦବ? ପ୍ରଶାସନର ଡ୍ୟୁଟି ହଉଛି ଏଇଟା କରିବା, ପ୍ରଶାସନ ତାକୁ କରିବ, ତା ସାଙ୍ଗେ ଏମାନେ ଯୋଡ଼ି ହେବାର କୌଣସି କାରଣ ନାହିଁ। କାରଣ ନାହିଁ, ଆପଣ ସ୍କ୍ରିନ୍ରେ ଦେଖୁଥିବେ ମନ୍ତ୍ରୀ ପ୍ରତାପ ଜେନା, ଭୂପିନ୍ଦର ସିଂ, ଆମେ ସେମାନଙ୍କୁ ପ୍ରଶ୍ନ କରୁଛୁ। ଭୂପିନ୍ଦର ସିଂଙ୍କର ସିଏ ହେଉଛନ୍ତି ପାଖ ଲୋକ, ଯେଉଁ ସରପଞ୍ଚଙ୍କ ନାଁରେ ଆଲିଗେସନ୍ ଆସୁଛି, ଏବଂ ଇଏ ନର୍ଲାର ଘଟଣା, ଆପଣଙ୍କ ଅଞ୍ଚଳର ଗୋଟେ ଝିଅ ନ୍ୟାୟ ମାଗୁଛି, ଆପଣ ତୁରନ୍ତ ତାକୁ ନ୍ୟାୟ ଦେବା ପାଇଁ ପଦକ୍ଷେପ ନେବେ କି? ମନ୍ତ୍ରୀ ପ୍ରତାପ ଜେନା, ଇଏ ପଞ୍ଚାୟତିରାଜ ବିଭାଗର ଘର ବାଣ୍ଟିବା ଦାୟିତ୍ୱ, ବିଜୁ ପକ୍କା ଘର ଯୋଜନା, ଆଉ ଏଇ ଯୋଜନାରେ ଗୋଟେ ଝିଅକୁ କୁହାଯାଉଛି
যে রিলেশন রখ তাপরে সিলেকশন হবু আপনার উত্তরদায়ী আপনার তুরন্ত আকশন নিয়ন্তু কারণ কেউ লরে অছি কেউ গাইডলাইনে অছি যে রিলেশন রখিলে সিলেকশন করা যাব। রশ্মিরেখা দাস বিজেপি নেত্রী আমার সহ যোড়ি হয়েছেন। ম্যাডাম, এই যে ঘটনা নিন্দিত নিহতি লজ্জিত কলা ভাই ঘটনা, প্রাথমিক প্রতিক্রিয়া নেবি যদি আপনার শুণুবে সে ঝিও কুমার যে মতো কুহযাচ্ছি রিলেশন রখিলে তোতে সিলেক্ট করা হব। ম্যাডাম, ଗାଁକୁ କାମ ଆଉ ମାଆକୁ ସମ୍ମାନ ଦେବାର ଜ୍ୱଳନ୍ତ ଉଦାହରଣ ହଉଛି ଏଇଆ। ଧିକ୍କାର ଆଉ ଲଜ୍ଜା ଲାଗୁଛି ଯେ ଯେତେବେଳେ ବିଜୁ ପକ୍କା ଘର ମାଗିବା ପାଇଁ କି ଶାରୀରିକ ସମ୍ପର୍କ ନିହାତି ଆବଶ୍ୟକ, ଲଜ୍ଜାଜନକ ବିଷୟ। ଖାଲି ଏ ବିଷୟ ଆଜିର ନେଇକି ନାହିଁ, ଗୋଟେ ଶିକ୍ଷିତ ସମାଜରେ ଏଭଳିଆ କାମ ଏକ ନିନ୍ଦନୀୟ ବିଷୟ ହେଇକି ପାଲଟି ରହିଛି। ଆ ପୂର୍ବରୁ ମଧ୍ୟ ଆପଣ ଯାଜପୁର କେସ୍ ବି ଦେଖିଥିଲେ, ସେଠି ମଧ୍ୟ ସରପଞ୍ଚ ଜଣେ ବିଧବା ମହିଳାଙ୍କ ସହିତ ଯୋଉ ଭଳିଆ ଅତ୍ୟାଚାର ଶିକାର ହେଇଥିଲେ ସେ ମହିଳା, ଆପଣ ବି ନିଜେ ଭୁକ୍ତଭୋଗୀ ଥିଲେ ଏବଂ ଆପଣଙ୍କର ମଧ୍ୟ ଏ ବିଷୟରେ ଜ୍ଞାନ ଅଛି। ଆଉ ଆଜିର ଏ ବିଷୟ ଯେତେବେଳେ ଶୁଣିଲା ପରେ ଲାଗୁଛି ଜଣେ ମହିଳାଟିଏ ଯେତେବେଳେ ଗୋଟେ ଝିଅଟିଏ ପକ୍କା ଘର ମାଗିବା ପକ୍କା ଘର ଯୋଜନାରେ ହିତାଧିକାରୀ ସିଏ ନିଜେ ଯଦି ଘର ମାଗିବା ପାଇଁ କି ଶାରୀରିକ ସମ୍ପର୍କ ନିହାତି ଆବଶ୍ୟକ, ଏତ ଧିକ୍କାର ଲାଗୁଛି। ଏଭଳିଆ ଏକ ନିନ୍ଦନୀୟ ବିଷୟକୁ ଆଜି ସମଗ୍ର ରାଜ୍ୟବାସୀ ଘୋର ନିନ୍ଦା କରୁଛନ୍ତି, ଆଠୁ ଲଜ୍ଜାଜନକ ବିଷୟ କିଛି ହିଁ ନାହିଁ। ଧିକ୍କାର ଲାଗୁଛି ଏଭଳି ସଭ୍ୟ ସମାଜରେ, ଏଭଳି ସଭ୍ୟ ସମାଜରେ ଏ ଘଟଣା ଏକ ନିନ୍ଦନୀୟ ବିଷୟ। ରଶ୍ମିରେଖା ମ୍ୟାଡମ, ସିଏ ହେଉଛନ୍ତି ନଲ୍ଲାର, ଆଉ ଯାହା କୁହାଯାଉଛି ଏ ସରପଞ୍ଚ ହେଉଛନ୍ତି ଭୂପିନ୍ଦର ସିଂଙ୍କର ଖାସ ଲୋକ, ତାହେଲେ ଏଇ ନେତାମାନେ ମନ୍ତ୍ରୀମାନେ ଆକ୍ସନ୍ ନିଅନ୍ତୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ରାଜଧର୍ମ ପାଳନ କରନ୍ତୁ, କାରଣ ଗୋଟେ ପଟେ କଳାହାଣ୍ଡିର ଝିଅଟିଏ ନ୍ୟାୟ ମାଗୁଛି, ଆଉ ଏପଟେ ଏଭଳି ଏକ ସରପଞ୍ଚ ଯିଏ କହୁଛି ଯେ ରିଲେସନ୍ ରଖ ତାପରେ ଘର ଦେବି, ତାହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କାହା ପକ୍ଷରେ ନେବେ? ଏ ନିଷ୍ପତ୍ତି ତ ତାଙ୍କର, କିନ୍ତୁ କଳାହାଣ୍ଡିବାସୀ କ୍ୱେଶ୍ଚିନ୍ କରୁଛନ୍ତି, ରାଜ୍ୟବାସୀ କ୍ୱେଶ୍ଚିନ୍ କରୁଛନ୍ତି, ସେ ଝିଅଟି କେମିତି ନ୍ୟାୟ ପାଇବ? ତାର କ'ଣ ଇଜ୍ଜତ ନାହିଁ, ଗରିବ ବୋଲି ତାର କ'ଣ ମାନ ସମ୍ମାନ ନାହିଁ? ମ୍ୟାଡମ୍, ଆଜ୍ଞା, ନିଶ୍ଚିତ ଆଗାମୀ ଦିନେ ଦେଖନ୍ତୁ ଯୋଉ ଭଳିଆ ଭାବରେ ଏଠି ନିଜେ ଶାସକ ଦଳର ନେତା ମାନେ ଯୋଉ ଭଳିଆ ଭାବରେ ଭାବୁଛନ୍ତି ଯେ ମହିଳାମାନଙ୍କର ଇଜ୍ଜତ କିଛି ନାହିଁ, ମହିଳାମାନଙ୍କର ଇଜ୍ଜତର ଦି ପଇସାର ମୂଲ୍ୟ ମଧ୍ୟ ଏମାନଙ୍କ ପାଖରେ କିଛି ନାହିଁ ଭାବୁଛନ୍ତି। ଯୋଉ ମାନେ ଆଜି ଆପଣ ଦେଖୁଛନ୍ତି ଶାସକ ଦଳ ଯୋଉମାନେ ହାତ ବାରି ସାଜି ସାଜିଛନ୍ତି, ସରପଞ୍ଚ ଯୋଉ ଭଳିଆ ଭାବରେ ସେ ଭାବୁଛନ୍ତି ଯେ ଏଇ ଏଇ କଥାକୁ ଘଣ୍ଟ ଘୋଡ଼େଇକି ରଖିଦେବେ ଏବଂ ମହିଳାଙ୍କର ଏଇ କଥାଟାକୁ, ଏଇ ଝିଅର ଏଇ କଥାଟାକୁ ଲୋକ ଜାଣିପାରିବେନି ଏବଂ ତାକୁ ପ୍ରେସରାଇଜ କରିକି ରଖିଦେବେ, ଏ ଏକ ଭୁଲ କଥା। ଆଜ୍ଞା, ନିଶ୍ଚିତ ଭାବରେ ଆଜି କଳାହାଣ୍ଡି କଣ ଆଜି ରାଜ୍ୟ ସମର୍ଗ ଆଜି ପ୍ରଶ୍ନ ପଚାରିବ ଏବଂ ଆକୁ ମଧ୍ୟ ଉତ୍ତରଦାୟୀ ସେ ନିଜେ ଉତ୍ତରଦାୟୀ ଏବଂ ନିଜେ ସେ କଥାର ବିଷୟବସ୍ତୁକୁ ରଖିବା ଦରକାର ମଧ୍ୟ। ଆଜି କେବଳ ସେ ଝିଅଟିଏ ଲଢିବନି, ଆଜି ସମର୍ଗ ରାଜ୍ୟର ମହିଳାମାନେ ଆଜି ପ୍ରଶ୍ନ ପଚାରୁଛନ୍ତି ଯଦି ଝିଅଟିଏ ଇଜ୍ଜତ ଦେଇ ଘରଟିଏ ପାଇବ, ଧିକ୍କାର ଏଭଳିଆ ସଭ୍ୟ ସମାଜକୁ, ଧିକ୍କାର ଶାସକ ଦଳର ନେତାମାନଙ୍କୁ, ଧିକ୍କାର ଭୂପେନ୍ଦ୍ର ସିଂ ମହୋଦୟଙ୍କୁ, ଧିକ୍କାର ଲାଗୁଛି ଏଭଳିଆ ସରପଞ୍ଚଙ୍କୁ ଯୋଉ ଭଳିଆ ଭାବରେ ଝିଅଟିଏ ଲାଞ୍ଚ ପାଇଁ କଣ ନିଜ ଦେହ ପାଇଁ କି ଦେହ ଦେଇକି ସେ ବିଜୁ ପକ୍କା ଘରକୁ ସାବ୍ୟସ୍ତ କରିବ, ଧିକ୍କାର ଲାଗୁଛି। ଗରିବଙ୍କର କଣ ଆଜ୍ଞା କିଛି ଇଜ୍ଜତ ମାନ ସମ୍ମାନ ନାହିଁ, ମହିଳାଙ୍କର କଣ ଇଜ୍ଜତ ମାନ ସମ୍ମାନ ନାହିଁ? ନବୀନ ବାବୁ କହୁଥିଲେ ନା ମାଆକୁ ସମ୍ମାନ, ଇଏ ହଉଛି ଆଜ୍ଞା ମାଆକୁ ସମ୍ମାନର ଜ୍ୱଳନ୍ତ ଉଦାହରଣ। ଆଜ୍ଞା ଦେଖନ୍ତୁ ବାର ବାର ଏ ଘଟଣା ଘଟି ଆସିଛି, ଆପଣ ଆଗରୁ ମଧ୍ୟ ଦେଖିଥିଲେ ଯାଜପୁର ଘଟଣା ଘଟିଥିଲା, ଏଭଳି ଭାବରେ ବହୁତ ଗୁଡିଏ ଘଟଣା ଅଛି ଯାହା ସଭ୍ୟ ସମାଜରେ ନିନ୍ଦନୀୟ ଏବଂ ଏ ଘଟଣାକୁ ଶାସକ ଦଳର ନେତାମାନେ ଚାପି ଦଉଛନ୍ତି, ଏ ଘଟଣାକୁ ମୁହଁ ବନ୍ଦ କରିବା ପାଇଁ ପରିବାରକୁ ମଧ୍ୟ ମାରଣାତ୍ମକ ଆକ୍ରମଣ କରାଯାଉଛି, ପରିବାରକୁ ମଧ୍ୟ ଧମକ ଚମକ ଦିଆଯାଉଛି ଏବଂ ଏଭଳିଆ ଦେଖନ୍ତୁ ଏ ଝିଅଟିଏ ଆଜି ଯେତେବେଳେ ମୁହଁ ଖୋଲିଛି ଆଗାମୀ ଦିନରେ ଇଏ ଝିଅକୁ ସୁରକ୍ଷା ମଧ୍ୟ ରାଜ୍ୟ ସରକାର ଦେବା ଦରକାର, ଇଏ ଝିଅକୁ ପ୍ରଥମତଃ ସୁରକ୍ଷା ଦିଆଯାଉ। ଆଜ୍ଞା, ନିହାତି ମ୍ୟାଡମ୍, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶିବାନନ୍ଦ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆଗରୁ ଲାଞ୍ଚ ମାଗୁଥିଲେ, 5,000 ଟଙ୍କା 10,000 ଟଙ୍କା ବିଜୁ ପକ୍କା ଘର ପାଇଁ ଲାଞ୍ଚ ମାଗୁଥିଲେ, କିନ୍ତୁ ଏବେ ତ କହୁଛନ୍ତି ରିଲେସନ୍ ରଖ। ଇଏ ତ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ସେ ଯୁବତୀ ଜଣକ ସାହସ କରିକି ପୋଲିସ ଷ୍ଟେସନକୁ ଯାଉଛନ୍ତି, ବୟାନ ଦେଉଛନ୍ତି, କିନ୍ତୁ ଏମିତି ଅନେକ ଘଟଣା ଘଟୁଥିବ ଯେଉଁଠି ଏଇଭଳି ବାହୁବଳୀ ନେତା ଥିବେ, ଯେଉଁଠି ଏଭଳି ଶାସକ ଦଳର ନେତା ଥିବେ, ତାଙ୍କ ଚାପରେ ତାଙ୍କ ପ୍ରେସରରେ ଯୁବତୀମାନେ ହୁଏତ, ମହିଳାମାନେ ହୁଏତ ମୁହଁ ବି ଖୋଲୁନଥିବେ, ଏମିତି ଆହୁରି ଅନେକ ଘଟଣା ବି ଥାଇପାରେ। ଶିବାନନ୍ଦ, ଦେଖନ୍ତୁ ଗୋଟେ କଥା ଦୁର୍ଗାଶିଷ କହିପାରିବା, ବର୍ତ୍ତମାନ ଯେତେବେଳେ ମାମଲା ଯାଇ ଥାନାରେ ପହଞ୍ଚିଲାଣି, ଥାନାରେ ଯାଇକି ଯୁବତୀ ଜଣଙ୍କର ଅଭିଯୋଗ କରିସାରିଲେଣି, ଏଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ରହିଛି ସମ୍ପୃକ୍ତ ସରପଞ୍ଚକୁ ବାନ୍ଧିବା, ଅର୍ଥାତ୍ ସମ୍ପୃକ୍ତ ସରପଞ୍ଚକୁ ଗିରଫ କରିବାର ଆବଶ୍ୟକତା ରହିଛି, କାରଣ ସେ ଯେପରି ଭାବେ ଜଣେ ଲୋକପ୍ରତିନିଧି ହୋଇ ଯେପରି ଭାବେ ଲୋକମାନଙ୍କୁ ସେବା ଯୋଗାଇବାର ଆବଶ୍ୟକତା ରହିଛି, ସେ ତା ସେବା ନ ଯୋଗାଇ ଯେପରି ଭାବେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଜଣେ ଯୁବତୀଙ୍କ ପ୍ରତି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିନ୍ତ ଭାବେ ନିନ୍ଦନୀୟ
ଅଭାବନୀୟ ଘଟଣା ଗୋଟିଏ କଥା କୁହାଯାଇପାରିବ। ପଞ୍ଚାୟତରାଜ ବିଭାଗ ଯେଉଁ ବିଭାଗରେ କି ଲୋକମାନଙ୍କୁ ଘର ଯୋଗାଇ ଦିଆଯାଉଛି ସେ ଆବାସ ଯୋଜନାରେ ଘର ହେଉ ବା ବିଜୁ କୁଡ଼ିଆ ଯୋଜନା ହେଉ ଯେତେବେଳେ ଲୋକଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରାଯାଉଛି ସେତେବେଳେ ସରପଞ୍ଚମାନେ ଯେପରି ଭାବେ ଗ୍ରାଉଣ୍ଡ ଜିରୋରେ ଯେପରି ଭାବେ ବ୍ୟବହାର କରୁଛନ୍ତି ତୃଣମୂଳ ସ୍ତରରେ ଯେପରି ଭାବେ ପିସି କାରବାର ହେଉଛି ଏବଂ ପିସିର ନୂଆ ତରିକା ଯେପରି ଭାବେ ଆଜି କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ଦେହ ବନ୍ଧା ଦେଇ ଘର ପାଇବାକୁ ହେବ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା କାରଣ କହିପାରିବା। କଳାହାଣ୍ଡିରେ ଯେଉଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ଅଛି ଆଜି ରାଜ୍ୟ ପାଇଁ ଗୋଟିଏ ବଡ଼ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି କାରଣ ଗୋଟିଏ କଥା କହିପାରିବା କଳାହାଣ୍ଡି ଜିଲ୍ଲା ଦିନେ ଗରିବ ପାଇଁ ଲଜ୍ଜିତ ହେଉଥିଲା ଅନ୍ୟ ପକ୍ଷରେ ଦେଖିବାକୁ ପାଇ କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା ମୁଖ୍ୟ ରୂପେ ଉଭା ହୋଇଥିଲା ଅନ୍ୟପଟେ ଆଜି ଯେଉଁ ଘଟଣା ପଦାକୁ ଆସିଛି ଦେହ ବନ୍ଧା ଦେଲେ ଘର ମିଳିବ ଅର୍ଥାତ୍ ଶାରୀରିକ ସମ୍ପର୍କ ରଖିଲେ ଯାଇକି ଘର ମିଳିବ ତେବେ ସରକାରୀ ଯୋଜନା କାହା ପାଇଁ ହେଇଛି ସରକାରୀ ଯୋଜନା ଯେଉଁ ହେଇଛି ଗରିବ ଲୋକମାନଙ୍କ ପାଇଁ ଗରିବଙ୍କ ଇଜ୍ଜତ ସହିତ କାହିଁକି ଖେଳ ଖେଳାଯାଉଛି ଏହାକୁ କାହିଁକି ସରକାର ଗୁରୁତର ସହ ଗ୍ରହଣ କରୁନାହାନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା କରୁଛନ୍ତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାକୁ ସେ ଗୁରୁତର ସହ ଗ୍ରହଣ କଲେଣି କି କାରଣ ମହିଳାଙ୍କୁ ସୁରକ୍ଷା କଥା ପଡ଼ିଛି ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ପଡ଼େ ସେତେବେଳେ ଜିଲ୍ଲା ପ୍ରଶାସନ କଲେକ୍ଟର କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି କାରଣ ଯେତେବେଳେ ମାମଲା ଯାଇ ଥାନାରେ ପହଞ୍ଚିଲାଣି ସମ୍ପୃକ୍ତ ଯୁବତୀ ଯାଇ ଥାନାରେ ମଧ୍ୟ ଅଭିଯୋଗ କଲେଣି କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଯେଉଁ କଥା କୁହାଯାଉଛି ସ୍ଥାନୀୟ ନର୍ଲାର ବିଧାୟକ ଯିଏ ଅଛନ୍ତି ଭୂପିନ୍ଦର ସିଂ ଯିଏକି ବିଜୁ ଜନତା ଦଳର ଟାଣୁଆ ନେତା ଯିଏକି କୁହାଯାଉଛି କଳାହାଣ୍ଡି ବିଜେଡ଼ିର ଟାଣୁଆ ନେତା ଭୂପିନ୍ଦର ସିଂ ଯିଏକି ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଛି ଯେଉଁ ସରପଞ୍ଚ ସେ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି କାରଣ ଯେତେବେଳେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ଚାପି ଦିଆଯାଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ଯେଉଁ ଘଟଣା ଘଟିଛି ତା ଖୋଦ୍ ଗୃହମନ୍ତ୍ରୀ ଯିଏ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ଘରୋଇ ଜିଲ୍ଲା ଅର୍ଥାତ୍ ତାଙ୍କ ଘରୋଇ ଜିଲ୍ଲାରେ କିପରି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ତା ସିଧାସଳଖ ବାରି ହୋଇପଡ଼ୁଛି। ଦିନ ଦ୍ୱିପହରରେ ମଧ୍ୟ ସରପଞ୍ଚମାନେ ଯୁବତୀମାନଙ୍କୁ ଯେଭଳି ଭାବେ ବ୍ୟବହାର କରୁଛନ୍ତି ତା ନିଶ୍ଚିନ୍ତ ଭାବେ ନିନ୍ଦନୀୟ ଘଟଣା। ଗୋଟିଏ କଥା କୁହାଯାଇପାରିବ ଯେତେବେଳେ ଅଭିଯୋଗ ହେଉଥିଲା କି ଘର ଖଣ୍ଡିଏ ପାଇବା ପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ୁଛି କିନ୍ତୁ ସରପଞ୍ଚମାନେ ବର୍ତ୍ତମାନ ଏତେ ଉଶୃଙ୍ଖଳିତ ବିଶୃଙ୍ଖଳିତ ହୋଇଯାଇଛନ୍ତି ଯେପରି ଭାବେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଜଣେ ମହିଳାଙ୍କ ବା ଜଣେ ଯୁବତୀଙ୍କ ଇଜ୍ଜତ ସହିତ ମଧ୍ୟ ଖେଳ ଖେଳିବାକୁ ପଛଉନାହାନ୍ତି ତେଣୁ ତାଙ୍କ ବିରୁଦ୍ଧରେ ଏତେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ସେ ଯୁବତୀଙ୍କ ନ୍ୟାୟ ପାଇଁ ଆର୍ଗସ୍ ତାଙ୍କ ସହିତ ଅଛି କାରଣ ଆର୍ଗସ୍ ହେଉଛି ସାଧାରଣ ଲୋକଙ୍କ ପାଇଁ ଏହି ଚ୍ୟାନେଲ ତ ମୁଁ ଏହା କହୁଛି ଯେ ସେ ଯୁବତୀ ଜଣଙ୍କୁ ନ୍ୟାୟ ମିଳୁ ଆମ ସହିତ ଅଛନ୍ତି ଜୟଶ୍ରୀ ମ୍ୟାଡମ୍। ମ୍ୟାଡମ୍ ପ୍ରକୃତରେ ନ୍ୟାୟ କେମିତି ମିଳିବ ବଡ଼ ବଡ଼ ନେତାଙ୍କ ନାଁ ଆସୁଛି ଭୂପିନ୍ଦର ସିଂଙ୍କ କଥା ଆସୁଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଜିଲ୍ଲା ଇଏ ତାଙ୍କ ଦଳର ଲୋକ ତ ସେ ଜଷ୍ଟିସ୍ ମିଳିପାରିବ ସେ ଯୁବତୀ ଜଣଙ୍କୁ ଆପଣଙ୍କୁ ଲାଗୁଛି ଜୟଶ୍ରୀ ମ୍ୟାଡମ୍? ଦଳ ଆଉ ନ୍ୟାୟ ଭିତରେ ବହୁତ ଫରକ ଅଛି ସେ ଯେକୌଣସି ଦଳ ହଉ ସେ ଇଟ୍ ମେ ବି ବିଜେପି ଇଟ୍ ମେ ବି କଂଗ୍ରେସ ଇଟ୍ ମେ ବି ବିଜେଡି ମୋର କିଛି ସେଥିରେ ସମ୍ପର୍କ ନାହିଁ କାହିଁକି ମୁଁ କୌଣସି ଦଳରେ ଅନ୍ତର୍ଭୁକ୍ତ ନୁହଁ। ମୁଁ ସୋସିଆଲ ଗାଇଡଲାଇନ ଅନୁସାରେ ଗୋଟେ ଜୁଡିସିଆଲ ଇଏରେ କାମ କରିବା ଅବସ୍ଥାରେ ମୋ କହିବା କଥା ହେଲା ଯେ ଆମେ ସେ ଯୁବତୀକୁ ସରପଞ୍ଚ ଏତେ ଆସ୍ପର୍ଦ୍ଧା ତାର କେମିତି ହେଲା ଏଭଳିଆ କଥା କହିବା ପାଇଁ ନେତୃତ୍ୱ ଯିଏ ନେଇଛି ତାର ଯାହା ପାଇଁ ଯିଏ ତାକୁ ଉଠେଇଛନ୍ତି ବା ଯିଏ ତାକୁ ଆଣିଛନ୍ତି ବା ଦାଣ୍ଡରେ ଛିଡା କରିଛନ୍ତି ସରପଞ୍ଚ କରିକିରି ଏଥିପାଇଁ ଉଠଉଛି ଯେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ କାରଣ ବିଭିନ୍ନ ସମୟରେ ପୁଲିସ ପଲିଟିକାଲ ପ୍ରେସରର ବଶବର୍ତ୍ତୀ ହୁଏ ତାର ଅନେକ ଏକ୍ସାମ୍ପଲ ଅଛି ଯୋଉଟା ଆପଣ ବି ଜାଣିଛନ୍ତି। ମୁଁ ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ତାଙ୍କୁ ନ୍ୟାୟ ମିଳିବ ତ ପୁଲିସ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କରିବ ତ? ପୋଲିସ ଏବେ ବି ଏହାର କିଛି କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନବା ନାହିଁ ମୁଁ ଏମିତି ଖାଲି ଏ ଦଳ ବୋଲି ନୁହଁ ନେତୃତ୍ୱରେ ଯିଏ ବସିଲା ଯୋଉ ଦଳର ଲୋକ ତାର ପାୱାରକୁ ମିସ୍ୟୁଜ୍ କରିବା ହଉଛି ତାଙ୍କର ଗୋଟେ ଧର୍ମ ବୋଲି ଭାବନ୍ତି ସେମାନେ ମିସ୍ୟୁଜ୍ ଅଫ୍ ପାୱାର ହଉଛି ସେମାନଙ୍କର ରିଲିଜିଅନ୍ ବୋଲି ସେମାନେ ନେଇଯାଇଛନ୍ତି। କଥା ହେଲା ମୋ ପୋଲିସରେ ସେ ଗ୍ରହଣ କରିବା କଥା ମୋ ପୋଲିସର କଣ ଅଛି ଡେଫିନେସନ କଣ ଅଛି ଯେ ଯିଏ ମହିଳାଟିଏ ଆସିବ ତାକୁ ଭଲ ବ୍ୟବହାର କରିବ ତାକୁ ବସେଇବ ତାଠୁ ଏଫଆଇଆର ଇମିଡିଏଟ୍ ନବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏଇଟା ହଉଛି ସରକାରୀ ଗାଇଡଲାଇନ ମୋ ପୋଲିସର। ତା ଭିତରେ ଏମାନେ ପ୍ରଥମେ ଯେତେବେଳେ ଆରମ୍ଭ ହଉଛି ଗୋଟେ ଜିନିଷ କିଛି ଦିନ ସେଟା ଚାଲୁଛି ତାପରେ ସେଟା ଏଇଭଳି ଭାବରେ ପଡିଯାଉଛି। ମୋ କହିବା କଥା ହେଲେ ଏଥିରେ ମୁଁ ସମସ୍ତଙ୍କୁ ଦୋଷ ଦେବି ନାହିଁ ମୁଁ ଦୋଷ ଦେବି ସେଇ ଲୋକଙ୍କୁ ଯୋଉମାନେ ଏହାର ମିସ୍ୟୁଜ୍ କରୁଛନ୍ତି ଯୋଉମାନେ ଏହାକୁ ଲୁଚଉଛନ୍ତି
ଚୋରି କରିବା ଯେଡ଼େ ବଡ ପାପ, ଚୋରିକି ପ୍ରଶ୍ରୟ ଦେବା ତାଠୁ ବଡ ପାପ। ନିହାତି ଚୋରି ଯେତିକି ପାପ, ଚୋରିକୁ ପ୍ରଶ୍ରୟ ଦେବା ସେତିକି ପାପ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ ମ୍ୟାଡମ୍ ଜୟଶ୍ରୀ ମହାପାତ୍ର, ମ୍ୟାଡମ୍ ରଶ୍ମିରେଖା ଦାସ ବି ଅଛନ୍ତି ବିଜେପି ନେତ୍ରୀ। ମ୍ୟାଡମ୍ ବଡ଼ କଥା ହେଉଛି, ଏଠି ବଡ଼ ବଡ଼ ନେତାଙ୍କ କଥା ଆସୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଗୃହ ବିଭାଗ ଅଛି ତାଙ୍କ ହାତରେ, ତାଙ୍କ ଅଞ୍ଚଳର ଝିଅ, ତାଙ୍କ ଜିଲ୍ଲାର ଝିଅ ନ୍ୟାୟ ମାଗୁଛି, ତାକୁ ନ୍ୟାୟ ମିଳିବ ତ? ଭୂପିନ୍ଦର ସିଂ ତାଙ୍କ କନ୍ଷ୍ଟିଚୁଏନ୍ସିର, ଏ ସରପଞ୍ଚ ତାଙ୍କ ପାଖ ଲୋକ, ନ୍ୟାୟ ମିଳିବ ତ? ଏ ପ୍ରଶ୍ନ ଆସୁଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତ? ମ୍ୟାଡମ୍ ରଶ୍ମିରେଖା, ମ୍ୟାଡମ୍ ଦେଖନ୍ତୁ, ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ଆପଣମାନେ ଦେଖିଛନ୍ତି ବହୁତ ଜାଗାରେ, ଏଇ ଆପଣ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଶାସକ ଦଳର ବହୁତ ଗୁଡିଏ କଥାକୁ ଏଠି ଚପେଇ ଦିଆଯାଇଛି, ମୁହଁ ବନ୍ଦ କରାଯାଇଛି, ଟଙ୍କା ଦିଆଯାଇଛି, ମାରଣାତ୍ମକ ଅସ୍ତ୍ର ଦ୍ଵାରା ଆକ୍ରମଣ ମଧ୍ୟ କରାଯାଇଛି। ଏବଂ ଦର୍ଶକ ଅଛନ୍ତି, ମ୍ୟାଡମ୍ ମୁଁ ଆସିବି, ଦେଖନ୍ତୁ ଯୋଉମାନେ ଦର୍ଶକ ଅଛନ୍ତି ସେ ଦେଖିପାରୁଛନ୍ତି, ସେ ଯୁବତୀ ଜଣକ ବର୍ତ୍ତମାନ ରାମପୁର ଥାନାରେ ଅଛନ୍ତି। ଇଏ ହେଉଛି ଅର୍ଗସର ଏକ୍ସକ୍ଲୁସିଭ ଭିଜୁଆଲ। କିନ୍ତୁ ବଡ କଥା ହେଉଛି ଯେ ସେ ଯୁବତୀ ଜଣକ ସହିତ ଆମେ ଅଛୁ, କାରଣ ସେ ଯୁବତୀ ଜଣକ ନ୍ୟାୟ ମାଗୁଛନ୍ତି। ଆଉ କାହା ପାଇଁ ଏ ଘଟଣା ବଡ଼ ହେଇଥାଇପାରେ ନ ହେଇଥାଇପାରେ, କିନ୍ତୁ ଆମ ପାଇଁ ଏ ଖବର ଏଇଥିପାଇଁ ବଡ଼, କାରଣ ସେ ଗରିବ ଝିଅଟିଏ ନ୍ୟାୟ ମାଗୁଛି, ଯିଏକି ସରପଞ୍ଚ ତାଙ୍କୁ କହୁଛନ୍ତି ଯେ ତୁ ମୋ ସହିତ ରିଲେସନ୍ ରଖ, ତାହେଲେ ତତେ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ୟାଠୁ ବଡ଼ ଲଜ୍ଜିତ କଲା ଭଳି ଘଟଣା ଆଉ କିଛି ହେଇପାରେ କି? ଆପଣ ରିଅଲାଇଜ୍ କରୁଥିବେ ସେ ଯୁବତୀ ଜଣକ କାନ୍ଦି କାନ୍ଦି କହୁଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯେତେବେଳେ କି ଯୁବତୀ ଜଣକ ଯାଉଛନ୍ତି ଅଭିଯୋଗ କରିବା ପାଇଁ ଥାନା ପାଖକୁ, ସେ ଏହା ଆଶା କରୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ଜିଲ୍ଲାର ଇଏ ଭଉଣୀଟିଏ, ଇଏ ବି ଆପଣଙ୍କ ଭଉଣୀ ଭଳି ହେବ, ସିଏ ଯାଉଛି ନା ପାଇଁ, ଆପଣ ତା ସହିତ ରହିକି ରାଜଧର୍ମ ପାଳନ କରିବେ ନା ସେ ସରପଞ୍ଚ ସହିତ ରହିବେ ଯିଏ ଆପଣଙ୍କ ଦଳର, ତା ସହିତ ରହିବେ ନା ଅନ୍ୟକୁ ପ୍ରଶ୍ରୟ ଦେବେ? ଏ ନିଷ୍ପତ୍ତି ଆପଣଙ୍କର, କିନ୍ତୁ କଳାହାଣ୍ଡିବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି, ଆଉ ନଜର ରହିଛି ସେ ଝିଅକୁ ନ୍ୟାୟ ମିଳିବ କି ନାହିଁ। ରଶ୍ମିରେଖା ମ୍ୟାଡମ୍ ଆପଣ କହୁଥିଲେ, କ୍ୟାରିଅନ୍ ନିଶ୍ଚିତ ଭାବରେ ଦଳ ଠାରୁ ବଡ ହଉଛି ଝିଅର ଇଜ୍ଜତ ଇଏ, ଏବଂ ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଭୂପେନ୍ଦ୍ର ସିଂ ହୁଅନ୍ତୁ, ବା ପ୍ରତାପ ଜେନା ମହୋଦୟ ହୁଅନ୍ତୁ, ସମସ୍ତେ ଆଜି ସିଏ ଭଉଣୀଟିଏ, ଆଜି ଯୋଉ ଭଳିଆ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି, ସିଏ ଭଉଣୀଟିଏ ମଧ୍ୟ ଇଏ ମନ୍ତ୍ରୀମାନଙ୍କର ଭଉଣୀ ନୁହେଁ ବୋଲି ଆପଣ କାହିଁ ଭାବୁଛନ୍ତି? ଯଦି ତାଙ୍କ ଭଉଣୀ ହେଇଥାନ୍ତେ, ତାଙ୍କ ସହିତ ଯଦି ଏଇ ଘଟଣା ଘଟିଥାନ୍ତା, କଣ ସିଏ ଆଜି ନ୍ୟାୟ ପାଇଁକି ବାରଦ୍ୱାର ବୁଲିଥାନ୍ତେ? ଯଦି ଝିଅଟିକୁ ପ୍ରଥମ ତ ସୁରକ୍ଷା ପ୍ରଦାନ କରାଯାଉ, ଏବଂ ଦ୍ୱିତୀୟତଃ ଭାବରେ ଯୋଉ ଭଳିଆ ଭାବରେ ଏ ଘଟଣା ଘଟିଛି, ଆକୁ ଆଜି ସଭ୍ୟ ସମାଜରୁ ଦୃଢ ନିନ୍ଦା କରାଯାଉଛି, ଆଜି ସମଗ୍ର ରାଜ୍ୟବାସୀ ଆକୁ ଘୋର ନିନ୍ଦା କରୁଛନ୍ତି, ଏବଂ ଗୋଟେ ମହିଳାଟିଏ ଖାସ କରିକି ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯୋଉଠି ଯୋଉଠି ସବୁ କେଳେଙ୍କାରୀ ଘଟଣା ଘଟିଛି, ସେଇଠି ଶାସକ ଦଳର ନେତା, ପୁଜି, ଦଲାଲ, ଟାଉଟର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଏ ଘଟଣା ନୂଆ କରି ନୁହେଁ, ଶାସକ ଦଳକୁ ପୂର୍ବରୁ ମଧ୍ୟ ଆପଣ ଦେଖି ଆସୁଛନ୍ତି ବିଭିନ୍ନ ସମୟରେ ମହିଳାମାନଙ୍କର ଇଜ୍ଜତ ସହିତ ଖେଳ ଖେଳା ଖେଳାଯାଇଛି। ଯେତେବେଳେ ନବୀନ ବାବୁ ବଡ ବଡ ଡିମ୍ ଡିମ୍ ପିଡୁଛନ୍ତି, ଗାଁକୁ କାମ ଆଉ ମାଆକୁ ସମ୍ମାନ, ଇଏ ହଉଛି ଆଜ୍ଞା ମାଆକୁ ସମ୍ମାନର ଏକ ଜ୍ୱଳନ୍ତ ଉଦାହରଣ। ଇଏ କଳାହାଣ୍ଡି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଝିଅଟିଏ ଯେତେବେଳେ ସରପଞ୍ଚ ପାଖକୁ ଯାଉଛି ଏବଂ ସରପଞ୍ଚ ତାକୁ ନିଜର ଦେହ ମାଗିଛି, ଆକୁ ଲଜ୍ଜାଜନକ ବିଷୟ, ରାଜ୍ୟରେ ଏଭଳିଆ ଗୋଟେ ଘଟଣା ଏକ ଲଜ୍ଜାଜନକ ବିଷୟକୁ ଧିକ୍କାର କରାଯାଉଛି, ଏବଂ ଆ ପାଇଁ ଉତ୍ତରଦାୟୀ ଏଠି ମୁହଁ ଖୋଲନ୍ତୁ ଆଜ୍ଞା, କ୍ୟାପ୍ଟେନ୍ ମୁହଁ ଖୋଲନ୍ତୁ, ଭୂପିନ୍ଦର ସିଂ ଜୀ ମୁହଁ ଖୋଲନ୍ତୁ, ପ୍ରତାପ ଜେନା ମହୋଦୟ ମୁହଁ ଖୋଲନ୍ତୁ, ଏବଂ ଝିଅକୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ, ଝିଅକୁ ସୁରକ୍ଷା ଦିଅନ୍ତୁ, ଇଏ ହଉଛି ପ୍ରଥମ କଥା ଆଜ୍ଞା। ଏକ ତ ଲଜ୍ଜା ଲାଗୁଛି ଏଭଳିଆ ଘଟଣାକୁ ଶାସକ ଦଳର ହାତ ବାରି ସାଜିଥିବା, ସେ ଲେଫ୍ଟ ହ୍ୟାଣ୍ଡ ହୁଅନ୍ତୁ ରାଇଟ୍ ହ୍ୟାଣ୍ଡ ହୁଅନ୍ତୁ, ଏଠି କଥା ନୁହେଁ, ଇଏ ଝିଅଟିଏ ନ୍ୟାୟ ପାଇବା ଦରକାର, ଆଜି ଟୋଟାଲ ସମଗ୍ର ରାଜ୍ୟବାସୀ ଆକୁ ଅନେଇ ବସିଛନ୍ତି। ନିହାତି, ସେ ଗରିବ ଝିଅ ବୋଲି ତାର ମାନ ସମ୍ମାନ ନାହିଁ, ଏ ପ୍ରଶ୍ନ ଆମେ ଉଠାଉଛୁ ଏଇଥିପାଇଁ, କାରଣ ସେ ସରପଞ୍ଚ ହେଉଛନ୍ତି ଶାସକ ଦଳର, ଯାହା ଜଣାପଡ଼ୁଛି, ଯାହା ଆମ ରିପୋର୍ଟର କହୁଥିଲେ, ଏବଂ ସିଏ ହେଉଛନ୍ତି ଭୂପିନ୍ଦର ସିଂଙ୍କ ଲୋକ, ତାଙ୍କ ସହିତ ତାଙ୍କର ଫଟୋ ବି ଅଛି, ସେ କାହା ଲୋକ ଇଏ ଡିଫେଣ୍ଡ କରେନି। ଇଏ ବଡ଼ କଥା ହେଉଛି ଯେ ପାୱାର ଆଉ ପ୍ରେସରରେ ଏ ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ ହେବନି ତ? ପୁଲିସ ନିରପେକ୍ଷ ତଦନ୍ତ କରିବ ତ? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, କାରଣ ବିଭିନ୍ନ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି ସେଥିରେ ପୁଲିସର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ଜିଲ୍ଲାର ଜଣେ ଭଉଣୀ ନ୍ୟାୟ ମାଗୁଛି, ଆପଣ ତା ସହିତ ରହିବେ, ରାଜଧର୍ମ ପାଳନ କରିବେ ନା ସେଇ ସରପଞ୍ଚ ସହିତ ରହିବେ ଯିଏ କହୁଛି ମୋ ସହିତ ଶାରୀରିକ ସମ୍ପର୍କ ରଖ, ମୁଁ ବିଜୁ ପକ୍କା ଘର ଯୋଜନାରେ ତତେ ସାମିଲ କରିବି? ଏ ନିଷ୍ପତ୍ତି ଆପଣଙ୍କର, କିନ୍ତୁ କଳାହାଣ୍ଡିବାସୀ ଆପଣଙ୍କୁ ଦେଖୁଛନ୍ତି, କେବେ କ୍ଷମା ଦେବେନି।
ଆପଣଙ୍କୁ କେବେ କ୍ଷମା ଦେବେନି ସେମାନେ ଯଦି ଏଭଳି କିଛି ଘଟେ ଆଉ ଯଦି ନ୍ୟାୟ ନ ମିଳେ ସେ ଯୁବତୀ ଜଣକୁ। ଶିବାନନ୍ଦ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯେଉଁ ଦୃଶ୍ୟ ଦେଖାଉଛନ୍ତି ସେ ଯୁବତୀ ଜଣକ ଯାଇଛନ୍ତି ଥାନାକୁ, ତାଙ୍କୁ ତ ଧନ୍ୟବାଦ ଦେବା କଥା, ତାଙ୍କ ସାହସକୁ ତାରିଫ କରିବା କଥା, କାରଣ ସେ ନ୍ୟାୟ ପାଇଁ ଲଢ଼ିଛନ୍ତି। ଗୋଟେ ଘରଟିଏ ତାଙ୍କ ହକ୍ ଆଉ ଅଧିକାର, ତାଙ୍କ ହକ୍ ଆଉ ଅଧିକାରକୁ ଯିଏ ହନନ କରୁଛନ୍ତି ସେଭଳି ଲୋକ ସେଭଳି ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ବଡ଼ କଥା ହେଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେ ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ନମିତା ମ୍ୟାଡ଼ାମ୍ ଯିଏ ଏ ଘଟଣାକୁ ପାଖରୁ ଦେଖିଛନ୍ତି ଏବଂ ଯୁବତୀଙ୍କୁ ନେଇକି ପୁଲିସ୍ ଷ୍ଟେସନକୁ ଯାଇଛନ୍ତି, ନମିତା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ଆପଣ ଯାଇଥିଲେ ପୁଲିସ୍ ପାଖକୁ, ପୁଲିସ୍ କ'ଣ କହୁଛି ମ୍ୟାଡ଼ାମ୍? ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ। ହଁ, ଆମର ଅଛନ୍ତି ଅନ୍ୟ ଭଉଣୀ ମାନେ, ଅଛନ୍ତି ଅନ୍ୟ ଭଉଣୀ ମାନେ ଅଛନ୍ତି ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ତ ମୁଁ ନାହିଁ, ମୁଁ ଅଲଗା ଅଲଗା ଜାଗାରେ ଅଛି। ପୋଲିସ ଷ୍ଟେସନରେ ଅଛନ୍ତି ଆମର ବିନିତା ଦାସ ଅଛନ୍ତି। ଓକେ ଓକେ ମ୍ୟାଡମ୍, କିନ୍ତୁ ଆପଣ ଘଟଣାକୁ ପୁରା ଜାଣିଛନ୍ତି, ପ୍ରକୃତରେ ଘଟଣାଟା କ'ଣ ଆପଣ ବେଟର ଏକ୍ସପ୍ଲେନ୍ କରିପାରିବେ, ଯୋଉମାନେ ଦର୍ଶକ ଅଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଥିବେ? ମ୍ୟାଡମ୍ ନମିତା ମ୍ୟାଡମ୍, ନା ଘଟଣାଟା ହଉଛି ସେ ଗୋଟେ ଝିଅଟେ ସେ ଘର କଥା କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟା ତାଙ୍କର ଦରକାର ଥିଲା, ସେ ମାଗିଲେ। ତ ସେ ଯେତେବେଳେ ଘର ମାଗିଲେ, ଘର ତାଙ୍କୁ ଦିଆଯିବ, ଘର ତିଆରି କରି ଦିଆଯିବ ବୋଲିକିରି ତାକୁ ଶାରୀରିକ ସମ୍ପର୍କ ରଖିବା ଲାଗି କୁହାଗଲା। ସେଇ ସମୟରେ ସେ ଥରେ ଦୁଇ ଥର ଏଇଭଳିଆ ବ୍ୟବହାର ତାଙ୍କୁ କରିସାରିଛନ୍ତି। ତାପରେ ତାଙ୍କ ଘରକୁ ପଶିକିରି ତାଙ୍କୁ ଯେତେବେଳେ ରେପ୍ କରିବାକୁ ଚେଷ୍ଟା କଲେ, ସେ ତାଙ୍କୁ ଛଡ଼େଇ ଛୁଡ଼ା ହେଇକି ପଳେଇ ଆସିଲେ। ଭବାନୀପାଟଣା ଯିବାକୁ ବି କହୁଥିଲେ, ତାଙ୍କ ଘରକୁ ବି ପଶିକି ତାଙ୍କୁ ରେପ୍ କରିବା ଲାଗି। ଆପଣ କହୁଛନ୍ତି ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଇଛି? ଦୁଷ୍କର୍ମ ଉଦ୍ୟମ ହେଇଛି କୋଉଠି ମ୍ୟାଡମ୍? ଏ କେବେର ଘଟଣା? ତାଙ୍କ ଗାଁରେ, ତାଙ୍କ ଘରେ, ତାଙ୍କ ଘରକୁ ପଶିକିରି ଦୁଷ୍କର୍ମ କରିବାକୁ ଯେତେବେଳେ ଯାଇଥିଲେ ସେଇ ସମୟରେ ସେ ଛଡ଼େଇ ହେଇକି ପଳେଇ ଆସିଲେ। ପଳେଇ ଆସିବାରୁ ସେ ତାପରେ ସାହସ କରିକିରି ଏଇ କଥା ଖବର ଲଗେଇକିରି ପୋଲିସ ଷ୍ଟେସନକୁ, ଆମର ଭଉଣୀ ମାନେ ବି ଅଛନ୍ତି ତାଙ୍କ ସାଙ୍ଗରେ, ଏବେ ପୋଲିସ ଷ୍ଟେସନରେ ସେ ଭଉଣୀ ବସିଛନ୍ତି, ତାଙ୍କୁ ନେଇକିରି ସେ ପୋଲିସ ଷ୍ଟେସନ ଯାଇଛନ୍ତି। ଆପଣ କହୁଛନ୍ତି ଯେ ଦୁଷ୍କର୍ମ ଉଦ୍ୟମ ହେଇଥିଲା, ଇଏ ତ ବଡ ସାଙ୍ଘାତିକ ଅଭିଯୋଗ। ପ୍ରଥମେ କୁହାଯାଉଛି ରିଲେସନ ରଖ, ଯେତେବେଳେ ଯୁବତୀ ଜଣକ ମାନିନାହାନ୍ତି ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ହେଇଛି, ଇଏ ବଡ ଲଜ୍ଜିତ ଘଟଣା। ଆଉ ଇଏ ତ ବର୍ତ୍ତମାନ ବଡ ଖବର ଯେ ବିଜୁ ପକ୍କା ଘର ଯୋଜନାରେ ଜଣଙ୍କୁ ଦବା ପାଇଁ ପ୍ରଥମେ କୁହାଯାଉଛି ରିଲେସନ ରଖ, ସେ ନ ମାନିବାରୁ ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଉଛି, ଇଏ ବଡ ସାଙ୍ଘାତିକ ଅଭିଯୋଗ। ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏତେ ବଡ଼ ସାହସ ସେ କରୁଛନ୍ତି କେମିତି? ସେ ଯେ ସରପଞ୍ଚ ହୁଅନ୍ତୁ ବା ଯେଉଁମାନେ ହୋଇଛନ୍ତି ଅଭିଯୁକ୍ତ, ସେମାନେ ଏତେ ବଡ଼ ସାହସ କେଉଁଠୁ ଆଣିଲେ? ତାଙ୍କ ପଛରେ କିଏ, କାହାର ଆଶୀର୍ବାଦ ରହିଛି, କିଏ ସୁରକ୍ଷା ଦେଉଛି? ମ୍ୟାଡ଼ାମ୍ ନା, ସେଟା ତ କିଏ ସୁରକ୍ଷା ଦଉଛି ସେମାନଙ୍କୁ ତ ହେଟା ତ ମୁଁ କହିବିନି, କଣ କହିବି, ସେ ତ ନେଇଛନ୍ତି ନିଜେ ସରପଞ୍ଚ, ଆଉ ତାଙ୍କୁ କିଏ ସୁରକ୍ଷା ଦଉଛନ୍ତି ସେ କଥା ତ ଅଲଗା କଥା, ସେ ନିଜେ ନିଜକୁ ତାଙ୍କର ସାହସ କରିକିରି ସେ କହୁଛନ୍ତି, ସେ ଜଣେ ସରପଞ୍ଚ, ସେଥିଲାଗି ସେ ନିଜେ ସାହସ କରିଛନ୍ତି ଆଉ କହୁଛନ୍ତି, ଏଭଳିଆ କଥା ହେବା କଥା ନୁହଁ। ଜଣେ ସରପଞ୍ଚ ଗାଁର ସୁରକ୍ଷା, ଲୋକଙ୍କ ସୁରକ୍ଷା ଲାଗି ସେ ସରପଞ୍ଚ ହେଇଛନ୍ତି, ସୁବିଧା ଲାଗି ସରପଞ୍ଚ ହେଇଛନ୍ତି, ଗାଁର କାମ କରିବାର ଲାଗି, ଗାଁର ଲୋକଙ୍କ ସବୁ ଭଲ ମନ୍ଦ ଦୁଃଖ ସୁଖ ବୁଝିବାର ଲାଗି ସରପଞ୍ଚ ହେଇଛନ୍ତି, ଆଉ ତାଙ୍କୁ କିଏ ସାହସ ଦେବ, ସେ ନିଜେ ସାହସୀ ହେଇକିରି ସେ କାମ କରିଛନ୍ତି ଆଉ। ମ୍ୟାଡମ୍ ଆପଣଙ୍କୁ ଲାଗୁଛି ଯେ ପୁଲିସ ଆକ୍ସନ ନବ ନା ଏଠି ପଲିଟିକାଲ ପ୍ରେସର ରହିବ? ନମିତା ମ୍ୟାଡମ୍, ନା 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 ନା, ଏଠି ପଲିଟିକାଲ ପ୍ରେସର କଥା କିଛି ଆସୁନି, ଗୋଟେ ଝିଅର କଥା, ଗୋଟେ ଲଜ୍ଜାର କଥା, ଏଇଟା ପୋଲିସ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ, ସେ ଝିଅକୁ ନ୍ୟାୟ ଦେବ ବୋଲିକିରି ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଏଇଟାକୁ ସହଯୋଗ କରିବେ ଆଉ ସେ ଝିଅକୁ ନ୍ୟାୟ ଦେବାର ଲାଗି ସାହାଯ୍ୟ କରିବେ। ଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଜିଲ୍ଲା ବି ହେଉଛି କଳାହାଣ୍ଡି, ଆପଣ ତାଙ୍କଠୁ ଆଶା କରୁଛନ୍ତି ଯେ ନ୍ୟାୟ ତା ବାଟରେ ଯିବ? ନିଶ୍ଚିତ ଭାବରେ ଆମର ଦିବ୍ୟଶଙ୍କର ମିଶ୍ର ବି ମନ୍ତ୍ରୀ ଅଛନ୍ତି ଆଉ ସେ ସାହାଯ୍ୟ କରିବେ, କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କର ଏଇଟା ଲଜ୍ଜାର କଥା, ସମସ୍ତେ ସାହାଯ୍ୟ କରିବା କଥା, ସମସ୍ତଙ୍କର ଏଇଟା ଦାୟିତ୍ୱ, ଗୋଟେ ଝିଅର ଲଜ୍ଜାର କଥା, ଝିଅର ଇଜ୍ଜତର କଥା, ସମସ୍ତେ ସାହାଯ୍ୟ କରିବା କଥା, ଏଇଟା କିଛି ପଲିଟିକାଲ ଉପରେ ନେବା କଥା ନୁହଁ, ଏଇଟା ପଲିଟିକାଲ ଉପରେ ଟୋଟାଲି ନେବା କଥା ନୁହଁ, ଗୋଟେ ଝିଅର ଇଜ୍ଜତର କଥା, ଏଇଟା ସାମାଜିକ ସମସ୍ତେ ସାହାଯ୍ୟ କରିବା କଥା। ନିହାତି, ବହୁତ ବହୁତ ଧନ୍ୟବାଦ ଦେଇଥିଲେ ନମିତା ମ୍ୟାଡ଼ାମ୍, ଯିଏ କହୁଥିଲେ ପ୍ରକୃତରେ ଘଟଣା କ'ଣ ଘଟିଛି। ରଶ୍ମିରେଖା ମ୍ୟାଡ଼ାମ୍, ଇଏ ତ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ଇଏ କହୁଛନ୍ତି ଯେ ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ବି ହେଇଥିଲା ସେ ଯୁବତୀଙ୍କ ପ୍ରତି।
ଦିଆଥିବା ଭାବରେ ମୁଁ ନମିତାପାଙ୍କ କଥାକୁ ଶୁଣୁଥିଲି। ଦୁଷ୍କର୍ମ ଉଦ୍ୟମ କରାହେଇଛି ମାନେ ନିଶ୍ଚିତ ଭାବରେ ଆକୁ ଗୋଟେ ପୂର୍ବରୁ ମଧ୍ୟ ଯୋଜନା ଭାବରେ ଦେଖାଯାଇଥିବ, ରଖାଯାଇଥିବ ଏବଂ ଚିନ୍ତା କରିଥିବେ ସରପଞ୍ଚ ମହୋଦୟ। ତ ନିଶ୍ଚିତ ଭାବରେ ଯୋଉ ଚିନ୍ତାଟି ହିଁ କରିଥିବେ ସେ ଭାବୁଥିବେ ଯେ ମୋ ପଛରେ ବ୍ୟାକ୍ ସପୋର୍ଟରେ କେହି ନା କେହି ବଡ ହାତ ଅଛି, ନହେଲେ ଏଭଳିଆ ସାହସ କି ଗୋଟେ ସାଧାରଣ ଲୋକ ତ କମ୍ ସେ କମ୍ କରିପାରିବନି। ଆପଣ ଯୋଉ କଥାଟା ପୂର୍ବରୁ ଆଲୋଚନା କରୁଥିଲେ, ସିଏ ଲେଫ୍ଟ ହ୍ୟାଣ୍ଡ ହୁଅନ୍ତୁ କି ରାଇଟ୍ ହ୍ୟାଣ୍ଡ ହୁଅନ୍ତୁ, କିନ୍ତୁ ପ୍ରଥମ ତ ହଉଛି ସିଏ ଗୋଟେ ମହିଳା, ସିଏ ବି ତାଙ୍କ ଘରେ ବି ମା ଭଉଣୀ ଥିବେ, ଆଉ ମା ଭଉଣୀକି କୋଉ ଭଳିଆ ଭାବରେ ଇଜ୍ଜତ ଦିଆଯାଏ, ଇଏ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଗୋଟେ ମହିଳାଙ୍କର ଇଜ୍ଜତ କୋଉ ଭଳିଆ ଭାବରେ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛେ। ଏବଂ ଗୋଟେ ଭଉଣୀ, ଗୋଟେ କଳାହାଣ୍ଡି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭଉଣୀଟିଏ ଆଜି ଯୋଉ ଭଳିଆ ଭାବରେ ଏଠି ଦୁଷ୍କର୍ମର ଶିକାର ହେଇଛି, ତା ସହିତ ଯାହା ଘଟଣା ଘଟିଛି ସିଏ ହିଁ ଭୁକ୍ତଭୋଗୀ ଥିବ। ଏବଂ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କି ଯୋଉ ଭଳିଆ ଭାବରେ ସେ ଯାଇଛି କହିବା ପାଇଁ, ଏବଂ ତା ସହିତ ଯୋଉ ଦୁଷ୍କର୍ମର ଉଦ୍ୟମ କରାହେଇଛି, ଏବଂ ସିଏ ହିଁ ନିଜେ ଭୁକ୍ତଭୋଗୀ, ଆଉ ସିଏ ଜାଣିଥିବ ଯେ ଯୋଉ ଭଳିଆ ଭାବରେ ତା ସହିତ ଟର୍ଚର କରାଯାଇଥିବ, ମେଣ୍ଟାଲି ଟର୍ଚର କରାଯାଇଥିବ ତା ସହିତ। ଏଇ ଘଟଣାକୁ ଆପଣ ଯଦି ପୁରା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତି ଏବଂ ଆକୁ ଆଲୋଚନା ପରିସରକୁ ଯୋଉ ଭଳିଆ ଭାବରେ ଚାଲିଛି, ଏଥିରେ ନିଶ୍ଚିତ ଭାବରେ ଶାସକ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଏବଂ ସରପଞ୍ଚ ମଧ୍ୟ ଭାବୁଛନ୍ତି ଯେ ମୋ ପଛରେ ଯୋଉ ବହୁତ ବଡ ଯୋଉ ବ୍ୟାକ୍ ସପୋର୍ଟ ଅଛି ଏହାକୁ ରାଜ୍ୟବାସୀ କେବେ କ୍ଷମା ପ୍ରଦାନ କରିବେନି, ଏବଂ କମ୍ସେ କମ୍ ସେ ଝିଅଟିଏ ନ୍ୟାୟ ପାଉ, ଆକୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ରାଜ୍ୟ ରାସ୍ତାକୁ ସାଧାରଣ ଝିଅଟି ନ୍ୟାୟ ପାଉ। ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି ଗିରିବାଳା ମ୍ୟାଡମ, କଂଗ୍ରେସ ନେତ୍ରୀ। ମ୍ୟାଡମ, ଏ ଯୋଉ ଘଟଣା ଆସୁଛି କଳାହାଣ୍ଡିରେ, ପୁରା ରାଜ୍ୟକୁ ଲଜ୍ଜିତ କଲା ଭଳି ଘଟଣା। ବିଜୁ ପକ୍କା ଘର ଯଦି ପାଇବ ତାହେଲେ ମୋ ସହିତ ରିଲେସନ ରଖ, ଆଉ ଯଦି ରିଲେସନ ନ ରଖୁଛନ୍ତି, ଯୁବତୀଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଇଛି। ମ୍ୟାଡମ କେମିତି ଦେଖୁଛନ୍ତି ଏ ଘଟଣାକୁ? ନାଇଁ, ଏ ଘଟଣା ଯଦି ସତ ହେଇଥିବ ତାହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହବ ଓଡ଼ିଶା ଭିତରେ, କାରଣ ବିଜୁ ପକ୍କା ଘର ପାଇବା ପାଇଁ ଇଜ୍ଜତ ନବା କାହାର କୌଣସି ସମ୍ବନ୍ଧ ହିଁ ନାହିଁ। ତେଣୁ ସରପଞ୍ଚ ଯୋଉଭଳି ଭାବରେ କେଳେଙ୍କାରୀ କାମ ଆଗକୁ ଆସିଛି, ଏଇଟା ତ ମୁଁ ଭାବୁଛି ପ୍ରଥମ ଥର ନୁହେଁ, ଏ ସିଏ ସେମିତି ସବୁବେଳେ ଏଇ ଟାଇପ୍ର କରୁଥିବେ। ତେଣୁ ଗୋଟେ ମହିଳାକୁ ଯୋଉ ସରପଞ୍ଚ ଯୋଉଭଳି ଭାବରେ ବ୍ୟବହାର କରିଛନ୍ତି, ଯୋଉଭଳି ଭାବରେ ତା ଇଜ୍ଜତ ଲୁଟିଛନ୍ତି, ତାକୁ ଧମକ ଦେଇଛନ୍ତି, ପ୍ରଲୋଭନ ଦେଖାଇଛନ୍ତି, ତେଣୁ ତା ପ୍ରତି ଗୋଟେ ତାକୁ ଆକ୍ସନ ନିଆଯାଉ, ଏବଂ ସେ ଝିଅ ମଧ୍ୟ ଥାନାରେ ଏଫଆଇଆର ଦଉ, ଏବଂ ତାକୁ ଯିଏ ସାହାଯ୍ୟ କରୁଛନ୍ତି ଯୋଉ ସରକାର ବର୍ତ୍ତମାନ ଅଛି ତାକୁ ନିଶ୍ଚିତ ଭାବରେ କେହି ନା କେହି ସାହାଯ୍ୟ କରୁଥିବେ। ତେଣୁ ଏଇସବୁ ପୁଙ୍ଖାନୁପୁଙ୍ଖ ଭାବରେ ପଦାକୁ ଆସୁ, ତାଙ୍କ ମୁଖା ଖୋଲୁ, ଏଭଳି ଯେମିତି କାର୍ଯ୍ୟ ଆଗକୁ ନ ହୁଏ ସେଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ତେଣୁ ବିଜୁ ପକ୍କା ଘର ଦବା ନାଁରେ ସରପଞ୍ଚଙ୍କର ଏତେ ବଡ ଅଡାସିଟି, ଏତେ ବଡ ସାହସ କେମିତି ଆସିଲା ସେଇଟା ମଧ୍ୟ ଗୋଟେ ତାର ତଦନ୍ତ ପରିସରଭୁକ୍ତ ହବା କଥା, ନିହାତି ଗୋଟେ ନିନ୍ଦନୀୟ ଲଜ୍ଜାକର ଓଡ଼ିଶା ପାଇଁ। ଏଇଟା ତ ପ୍ରଥମ ମୁଁ ଭାବୁଛି ଏଇଭଳି ଘଟଣା ତାଙ୍କ ନେଟୱାର୍କିଂରେ ନିଶ୍ଚିତ ଭାବରେ ହଉଥିବ, କାରଣ ଏଇଟା ପ୍ରଥମ ଘଟଣା ନୁହେଁ, ଏଇଟା ପ୍ରଥମ ଲୋକଲୋଚନକୁ ଆସିଛି। ତେଣୁ ତାଙ୍କର କାର୍ଯ୍ୟକଳାପ, ସେଇ ସରପଞ୍ଚ ହୁଅନ୍ତୁ ଆଉ କିଏ ବି ହୁଅନ୍ତୁ, ଏହିଭଳି ତାଙ୍କର ଚାଲିଛି, ଯେହେତୁ ଗୋଟେ ରହିଗଲେଣି ସେମାନେ ସେମାନେ ନିଜ ପରିସର ଭୁଲିଗଲେଣି, ତେଣୁ ନିହାତି ନିନ୍ଦନୀୟ, ତାର ଆଲୋଚନା ପରିସରଭୁକ୍ତ ହଉ ଏବଂ ତଦନ୍ତ ସାପେକ୍ଷ ହଉ, ତାପରେ କଡା ଆକ୍ସନ, ଘଟଣାଟି ଯଦି ସତ ହୋଇଥାଏ ତାହେଲେ କଡା ଆକ୍ସନ ଗ୍ରହଣ କରାଯାଉ। ଯୁବତୀ ଜଣକ ଏବେ ରାମପୁର ଥାନାକୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ, ଆପଣଙ୍କୁ ଲାଗୁଛି ଯେ ପୁଲିସ ଆକ୍ସନ ନବ ନା ଯେ ପଲିଟିକାଲ ପ୍ରେସରରେ ପୁଲିସ ବି ଚୁପ୍ ହେଇଯିବାର ସମ୍ଭାବନା ରହିଛି? ନିଶ୍ଚିତ ଭାବରେ ଯଦି ସେ ଏଫଆଇଆର ଦେଇଛି ଆମେ ତ ତାଙ୍କ ମାନଙ୍କ ପାଇଁ ସମସ୍ତେ ବାହାରିବୁ, କାରଣ ସେ ଜଣେ ଆମ ଓଡ଼ିଶାର ଜଣେ ଝିଅ, ପୁଣି ଏଇ ଯୋଉ ସରକାରୀ ଯୋଜନା ପାଇଁ ତାର ତାକୁ ଯୋଉ ଭାବରେ ଅସମ୍ମାନିତ କରାହେଇଛି ତାହେଲେ ଏଇଟା କେବେ ବି ହେଲେ କ୍ଷମଣୀୟ ଘଟଣା ନୁହେଁ। ପୋଲିସ ଅଲବତ ତାର ଏଫଆଇଆର ଗ୍ରହଣ କରିବ, ଏବଂ ଯିଏ ଏଇଭଳି କାର୍ଯ୍ୟ ଯୋଉ ସରପଞ୍ଚ ହଉ ଯିଏ ବି ହଉ, ତୁରନ୍ତ ତାକୁ ଗିରଫ କରିକିରି ତା ଦଣ୍ଡ ବିଧାନ କରିବା ପାଇଁ ଆମେ ଦାବି କରିବୁ, ଏଥିରେ ସନ୍ଦେହ ନାହିଁ। ନିହାତି ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଗିରିବାଳା ମ୍ୟାଡମ। ଶିବାନନ୍ଦ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ସେ ଯୁବତୀକୁ ନ୍ୟାୟ ମିଳିବା ଦରକାର ନିହାତି, ଆଉ ଏ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ହୋଇଛି, ଜିଲ୍ଲା ପ୍ରଶାସନ ବି ଆକ୍ସନ ନେଉ। ଶିବାନନ୍ଦ ଦୁର୍ଗାଶିଷ ଗୋଟେ କଥା କହିପାରିବା, ଘଟଣା ଯାଇ ଥାନାରେ ପହଞ୍ଚିଲାଣି ମାମଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେପରି ଭାବେ ଯେଉଁ ଅଭିଯୋଗ ଆସୁଛି ଗୋଟେ ପରେ ଗୋଟେ ଅଭିଯୋଗ, ଯେଉଁଟାକି ପ୍ରଥମେ କୁହାଯାଇଥିଲା ରିଲେସନ ରଖିବା ପାଇଁ, ତାପରେ ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କ ସହିତ ଦୁଷ୍କର୍ମ କରାଯିବାର ଉଦ୍ୟମ କରାଯାଇଛି, ନିଶ୍ଚିନ୍ତ ଭାବେ ଇଏ ସାଂଘାତିକ ଘଟଣା। ତେଣୁ ଏ ସମସ୍ତ ଘଟଣାକୁ ଲକ୍ଷ୍ୟ କଲେ ଯେପରି ଭାବେ ସମ୍ପୃକ୍ତ ଯୁବତୀ ଯେପରି ଭାବେ ଗୋଟେ ପାୱାରଫୁଲ ନେତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ନାଁରେ ଥାନାରେ ମାମଲା ଦାୟର କରିଛନ୍ତି, ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ତାଙ୍କୁ
ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ରହିଛି। ପ୍ରଥମେ ସମ୍ପୃକ୍ତ ଯୁବତୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ କୁହାଯାଇପାରିବ ପଞ୍ଚାୟତ ରାଜ ମନ୍ତ୍ରୀ ଯିଏ ଅଛନ୍ତି ଖୋଦ ପ୍ରତାପ ଜେନା, ଏହାକୁ ମଧ୍ୟ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ଯୁବତୀଙ୍କ ପରିବାରକୁ କିପରି ଭାବେ ଘର ମିଳିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ କୁହାଯିବ ଯେପରି ଭାବେ ପିସି ବଦଳରେ ନୂଆ ତରିକା ସୃଷ୍ଟି କରାଗଲା, ରିଲେସନ୍ ରଖିଲେ ଘର ମିଳିବ ତାକୁ ମଧ୍ୟ କିପରି ଭାବେ ବନ୍ଦ କରାଯାଇପାରିବ, ଏହା ସାରା ରାଜ୍ୟରେ ମଧ୍ୟ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଯାଜପୁରରେ ମଧ୍ୟ ଏହି ଘଟଣା ଆସିଥିଲା ପଦାକୁ ଏବଂ ଏବେ କଳାହାଣ୍ଡିରୁ ଆସୁଛି। ତେଣୁ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରନ୍ତୁ ଏବଂ ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ସିଏ ମଧ୍ୟ ଘଟଣାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସହିତ ଥିଲେ ମୋ ସହଯୋଗୀ ଶିବାନନ୍ଦ। ରଶ୍ମିରେଖା ମ୍ୟାଡ଼ାମ୍, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି, ନ୍ୟାୟ କେମିତି ମିଳିବ ଯୁବତୀଙ୍କୁ? ରଶ୍ମିରେଖା ମ୍ୟାଡ଼ାମ୍, କିନ୍ତୁ ଯଦି ଆବାସ ପାଇଁ ସହବାସ ନିତ୍ୟାନ୍ତ ଆବଶ୍ୟକ, ଧିକ୍କାର ଲାଗୁଛି ଏ ଶାସକ ଦଳର ନେତାମାନଙ୍କୁ, ଧିକ୍କାର ଏ ଭଳିଆ ସରପଞ୍ଚଙ୍କୁ ମହୋଦୟମାନଙ୍କୁ, ଯୋଉଭଳିଆ ଭାବରେ ପୂର୍ବରୁ ଯାଜପୁର କେସ୍ ଘଟଣା ଦେଖିଥିଲେ, ସରପଞ୍ଚଙ୍କୁ ଭଳିଆ ଭାବରେ ବିଧବା ମହିଳାଙ୍କ ସହିତ ଅତ୍ୟାଚାର ଶିକାର କରିଥିଲେ, ଦୁଷ୍କର୍ମ ଉଦ୍ୟମ କରିଥିଲେ, ଏବଂ ଆଉ ଗୋଟେ ଘଟଣା ଆପଣ ଦେଖିଲେ କଳାହାଣ୍ଡିରେ, ଏବଂ ଆଙ୍କ ପଛରେ ଯୋଉ ତୁଙ୍ଗ ନେତାମାନଙ୍କର ଭୂମିକା ଅଛି, ଏଇ ତୁଙ୍ଗ ନେତାମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିବେ। ଏବଂ ପ୍ରଥମ କଥା ହଉଛି ଝିଅକୁ ସୁରକ୍ଷା ଦିଆଯାଉ, ଏବଂ ପୋଲିସ ବାବୁଙ୍କର ଯୋଉଭଳିଆ କାର୍ଯ୍ୟ ଅନୁଷ୍ଠାନ ହବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବହୁତ ଗୁଡିଏ ସମୟ ଦେଖାଯାଇଛି ଏ ପୋଲିସ ବାବୁ ମାନଙ୍କର ଶାସକ ଦଳ ସହିତ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି, ଏବଂ ନ୍ୟାୟ ଆଶା ରଖିଥିବା ମହିଳାଟିଏ କୋଉଭଳି ଭାବରେ ଆଗାମୀ ଦିନରେ ନିର୍ଯାତିତ ନ ହଉ ଆଗ ମଧ୍ୟ ବିଷୟ ଦେଖିବାର ଅଛି। ଇ ମହିଳାଙ୍କର ଲଢେଇ କେବଳ ତାଙ୍କର ନିଜର ନୁହେଁ, ଆଜି ସମଗ୍ର ଓଡିଶା ଜାତିର ମହିଳାମାନଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଥିପାଇଁ ଇଏ ଏକା ନୁହେଁ, କାରଣ କଳାହାଣ୍ଡି ଭଳି ଗୋଟେ ଅଧିଷ୍ଠିତ ଅଞ୍ଚଳ ଭଳି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରୁ ଆସିଥିବା ଭଉଣୀଟିଏ, ସିଏ ମଧ୍ୟ ଆପଣ ସମସ୍ତଙ୍କର ଭଉଣୀ, ସେ ମୋ ଭଉଣୀଟିଏ, ଏବଂ ଭୂପେନ୍ଦ୍ର ସିଂ ହୁଅନ୍ତୁ, ଯେ ପଞ୍ଚାୟତ ରାଜ ମନ୍ତ୍ରୀ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଯୋଉ ଭଳିଆ ଭାବରେ ଏ ଘଟଣା ଘଟିଛି ଏହାକୁ ଆଜି ସଭ୍ୟ ସମାଜ ନିନ୍ଦା କରୁଛି। ମୁଁ ଜଣେ ମହିଳା ହିସାବରେ ଦୃଢ ନିନ୍ଦା କରୁଛି, ଏବଂ ଶାସକ ଦଳର କହିବା ପାଇଁ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଭାବରେ କହୁଥିଲେ ମାଆକୁ ସମ୍ମାନ, ମାଆକୁ ଆଜ୍ଞା କେତେ ସମ୍ମାନ ଦେବେ? କେତେ ଗୁଡିଏ ଜଳନ୍ତ ଅଧନା ଆପଣ ବାଲେଶ୍ୱର ଦେଖିଲେ, ଯାଜପୁର ଦେଖିଲେ, ଆପଣ ଆଜି କଳାହାଣ୍ଡି ଦେଖୁଛନ୍ତି, ଆଜ୍ଞା କେତେ ମହିଳାଙ୍କର ସମ୍ମାନକୁ ଆପଣ ଦେଖିବେ? କେତେ ମହିଳାଙ୍କ ସମ୍ମାନର ପାଦରେ ଆପଣ କୁଚିଡି ଦେବେ? ଏଇ ଭଳିଆ କଥା ଆପଣ ଦେଖନ୍ତୁ, ଯୋଉ ଭଳିଆ ଭାବରେ ପୁଣି ଦେଖନ୍ତୁ ଶାସକ ଦଳର ଯୋଉ ମାନେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଆପଣ କହୁଛନ୍ତି ଟଙ୍କା କୋଉଠି ପକେଇ ଦେଇକି ମୁହଁ ବନ୍ଦ କରିଦେବେନି। ପ୍ରଥମତଃ ଝିଅଟିଏ ନ୍ୟାୟ ପାଇବା ଦରକାର, ଏବଂ ଏଇ ଝିଅକୁ ପ୍ରଥମତଃ ସୁରକ୍ଷା ଦେବା ଦରକାର, ପ୍ରଥମ ତାହାକୁ ସୁରକ୍ଷା ଦିଅନ୍ତୁ, ନହେଲେ ଏ ଝିଅଟିଏ କାଲି ସକାଳେ ପୁଣି ଥରେ ଜଣେ ଝିଅଙ୍କୁ ତାଙ୍କ ସହିତ ସମ୍ପର୍କ ରଖିବା ବାଧ୍ୟ କରିଛନ୍ତି, ଯଦି ତୁମକୁ ଘର ଦରକାର ତାହେଲେ ମୋ ସହ ସମ୍ପର୍କ, ତାପରେ ଘର ମିଳିବ, ଘଟଣା କେମିତି ଦେଖୁଛନ୍ତି? ଏ କଥାକୁ ମୁଁ ନିନ୍ଦା କରୁଛି। କୋଭିଡ ପରିସ୍ଥିତିରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଆଡଭାନ୍ସ ଲୋକଙ୍କୁ ଘରେ ବସିକି ସଂକ୍ରମିତ ନ ହୁଅନ୍ତୁ ତାହାରି ପାଇଁ ଖାଇବାର ବ୍ୟବସ୍ଥା କରୁଥିଲା ବେଳେ, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା କରୁଥିଲା ବେଳେ, ଏସ୍ସିସି ଲିଷ୍ଟ ଜରିଆରେ ଘର ଦେବାର ପ୍ରକ୍ରିୟା ଥିବା ସ୍ଥଳେ ଯେଭଳି ଭାବରେ ସାଲେପାଲିର ସରପଞ୍ଚ ସାଧାରଣ ଜଣେ ଅନୁସୂଚିତ ଜାତିର ଯୁବତୀକୁ ଘର ପାଇବାର ଯଦି ଇଚ୍ଛା ଅଛି ମୋ ସାଙ୍ଗରେ ଶୋଇବାକୁ ପଡ଼ିବ, ଏ କଥା କହିଥିବା କଥାକୁ ମୁଁ ନିନ୍ଦା କରୁଛି, ଏବଂ ତାହାର ବର୍ତ୍ତୁରନ୍ତ ପଞ୍ଚାୟତରାଜ ବିଭାଗକୁ ମୁଁ ନିବେଦନ କରୁଛି, ସେ ସରକାର ସେ ସରପଞ୍ଚକୁ ବରଖାସ୍ତ କରାଯାଉ, ଏବଂ ଏ ଆଚରଣରେ କୋଉ କୋଉ ଆଇନ ଲାଗିବ ସେ ଆଇନ ସବୁ ଦଫା ରଫା ଲଗେଇକି ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ନିହାତି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ବିରୋଧୀ ଦଳ ନେତା ଏ ଦାବି କରୁଛନ୍ତି। ପ୍ରକୃତରେ ତାଙ୍କୁ ବନ୍ଧା ହେବ କେବେ ସେ ସରପଞ୍ଚ? ବଡ଼ କଥା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଭୂପିନ୍ଦର ସିଂ, ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନା, ଆପଣ ସମସ୍ତେ ଉତ୍ତରଦାୟୀ। କଳାହାଣ୍ଡିବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି ସେ ଯୁବତୀକୁ କିଭଳି ନ୍ୟାୟ ମିଳିବ। ସେ ଥାନାକୁ ଯାଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡିର ଗୋଟିଏ ଭଉଣୀ, ଗୋଟିଏ ଝିଅ ନ୍ୟାୟ ମାଗୁଛି। ଆପଣ ତା ସହିତ ରହିବେ, ରାଜଧର୍ମ ପାଳନ କରିବେ, ନା ସେଇ ସରପଞ୍ଚ ସହିତ ଯିଏ କହୁଛି ମୋ ସହିତ ରିଲେସନ୍ ରଖ ତତେ ସିଲେକ୍ସନ୍ କରିବି, ଘର ଦେବି? ଏ ନିଷ୍ପତ୍ତି ଆପଣଙ୍କର ହେଇପାରେ, କିନ୍ତୁ ରାଜ୍ୟବାସୀ ଆପଣଙ୍କ ଉପରେ ନଜର ରଖିଛନ୍ତି, କଳାହାଣ୍ଡିବାସୀ ଦେଖୁଛନ୍ତି। ଅର୍ଗସର ଏ ଯୁବତୀଙ୍କ ଲଢ଼େଇରେ ଅର୍ଗସ ତାଙ୍କ ସହିତ ଅଛି, ଏବଂ ତାଙ୍କ ଲଢ଼େଇରେ ଆମେ ଶେଷ ପର୍ଯ୍ୟନ୍ତ ରହିବୁ ଯେପର୍ଯ୍ୟନ୍ତ ସେ ଯୁବତୀଙ୍କୁ ନ୍ୟାୟ ମିଳୁନି। ବ୍ରିକ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।